नमस्कार। ओडिशा एक कृषि प्रधान राज्य, एठारे सबुठारु अधिक फोकस रही थाए धान चाष उपरे, आउ चासिंकु चाष काम पई आवश्यक होई थाए सार। एबे राज्य रे सार अभाव को नै चासिंग मध्ये सृष्टि होची विराट असंतोष। खोर्धारु आरंभ करी नयागढ़, बौद्धरु बलांगीर, पुरी, सबुठारे चासिंकु मिलुनी आवश्यकता अनुसार सार। कहिबाकु गले राज्य रे सार संकट, ता सांगकु चालिछि कळाबजारी। दुई गुणा दर रे सार किणुछन्ति चासी, व्यवस्था पूरा अकामी। 270 टंकार सार अवस्था को केबे 500 त आउ केतेबेले 540 त पूर्ण केबे 600 टंका दे खोला बजारु चासी माने किणुछन्ति। सार डीलर मुनाफा मारुछन्ति। ते प्रश्न उठुछि वर्तमान समय रे काहे के एभळी अवस्था, कि एथि पई दाई, काहे कि चढ़ा दर रे एभळी देखिबा कि दर चढ़ा होउछि, सार संकट पई केओ कारण दाई, चासी जो समस्यार शिकार होउछन्ति सेथि पई किए दाई। राज्य रे चासी सार संकट रे फसीथिबा बळे राज्य जोगाण विभाग करुछि कोण, एहाकु नै आजर स्टुडियो आलोचना सुरंतु कृषि मंत्री। ରାଜ୍ୟରେ ସାର ସଙ୍କଟ, ଚାଷୀଙ୍କ ଆଖିରେ ଲୁହ। 270 ଟଙ୍କାର ୟୁରିଆକୁ 600 ଟଙ୍କାରେ ଚାଷୀମାନେ କିଣୁଛନ୍ତି। ସାର ବ୍ୟବସାୟରୁ ଦୂରେଇ ଯାଉଛନ୍ତି ପ୍ୟାକ୍ସ ଏବଂ ଲ୍ୟାମ୍ପସ, ମୁନାଫା କମାଉଛନ୍ତି ଅସାଧୁ ବ୍ୟବସାୟୀ। ତ ପ୍ରଶ୍ନ ଉଠୁଛି ସାର ସଙ୍କଟ ପାଇଁ ଦାୟୀ କିଏ? ଗୋଟେପଟେ କେନ୍ଦ୍ର ସାର ଦେଉଛି, ରାଜ୍ୟରେ କାହିଁକି ସଙ୍କଟ? ମାର୍କେଟ୍ ଜରିଆରେ ହୋଇଥାଏ ସାର ଯୋଗାଣ, ମାର୍କେଟ୍ରୁ ବାକିରେ ସାର ଆଣନ୍ତି ପ୍ୟାକ୍ସ ବା ଲ୍ୟାମ୍ପସ, ସାର ବିକ୍ରି ପରେ ଟଙ୍କା ସୁଝିଥାନ୍ତି ଏମାନେ। ତେବେ 100 କୋଟିରୁ ଅଧିକ ବାକି ପଡ଼ିଛି, ୟାର ଭିତରେ ଯେତେବେଳେ ପ୍ରଶ୍ନ ଉଠୁଛି ଏବଂ କେମିତି ହୁଏ ସାର ବଣ୍ଟନ, କୋଟା ଅନୁସାରେ ସବୁ ରାଜ୍ୟକୁ କେନ୍ଦ୍ର ଯୋଗାଇଥାଏ ସାର, ସରକାରଙ୍କର ଦେଖିବା କି ମାର୍କେଟ୍ ଜରିଆରେ ହୋଇଥାଏ ସାର ବଣ୍ଟନ। 50% ପ୍ୟାକ୍ସ ବା ଲ୍ୟାମ୍ପସ, ବାକି ଅଧା ଡିଲର କିଣିଥାନ୍ତି। ପ୍ୟାକ୍ସ ବା ଲ୍ୟାମ୍ପସ ମାର୍କେଟ୍ରୁ ବାକିରେ ସାର ଆଣିଥାନ୍ତି ଏବଂ ବିକ୍ରି ପରେ ମାର୍କେଟ୍ରୁ ଟଙ୍କା ପୈଠ କରିଥାନ୍ତି ଏମାନେ। ବର୍ତ୍ତମାନ ମାର୍କେଟ୍ର 100 କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି, ବାକି ଟଙ୍କା ସୁଝିବାରେ ବିଳମ୍ବ କରୁଛନ୍ତି ପ୍ୟାକ୍ସ। ନୟାଗଡ଼ ଜିଲ୍ଲାରେ ସାର ବିକ୍ରିରେ ନାହିଁ ଲଗାମ, ମନ ଇଚ୍ଛା ଖୋଲା ମାର୍କେଟରେ ଚଢ଼ା ଦାମରେ ସାର ବିକ୍ରି କରୁଛନ୍ତି ରିଟେଲର। ସେପଟେ ଏକ ମାସ ହେଲା ଜିଲ୍ଲାର ସମସ୍ତ ସୋସାଇଟିରେ ନାହିଁ ସାର, ଯାହାର ଫାଇଦା ନେଇ ଅସାଧୁ ବ୍ୟବସାୟୀମାନେ ୟୁରିଆ ସାର ବସ୍ତା 400ରୁ 500 ଟଙ୍କାରେ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଛି। ଆଉ ଅନ୍ୟପଟେ ଜିଲ୍ଲାରେ ସାର ସଙ୍କଟ ଚାଷୀମାନଙ୍କୁ ଚିନ୍ତାରେ ପକାଇଦେଇଛି। ସୋସାଇଟିରେ ସାର ନାହିଁ, ଖୋଲା ମାର୍କେଟରେ ମାତିଛନ୍ତି ଦଲାଲ। ନୟାଗଡ଼ ଜିଲ୍ଲାରେ ସାର ଟେନସନ ଚାଷୀଙ୍କ ଅନିଦ ହଜାଇ ଦେଇଛି। ୟୁରିଆ ବସ୍ତା 500 ଟଙ୍କାରେ ବିକ୍ରି ହେଉଥିବା ବେଳେ ପଟାସ ବସ୍ତା 1500 ଟଙ୍କାରେ ବିକ୍ରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସାର କଳାବଜାରୀ ପଛରେ ରିଟେଲରଙ୍କ ସହ ଜିଲ୍ଲାର କୃଷି ବିଭାଗ ଅଧିକାରୀଙ୍କ ଭିତରେ ସମ୍ପର୍କ ଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାର ତୁରନ୍ତ ସୋସାଇଟି ମାଧ୍ୟମରେ ଚାଷୀଙ୍କୁ ୟୁରିଆ ଓ ପଟାସ ସାର ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଏହାସହ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କଳିମାଟ ଲାଗିଲୁ, ଥରେ ଦୁଇ ଥର ଆସିବାକୁ ମନ ଭାଗିଗଲା, ଆଉ ଆମେ ବାହାର ବଛ କିଣିକି ଆଣୁଛୁ, 5 ଟଙ୍କା 10 ଟଙ୍କା ଦେଇକି ଆଣୁଛୁ, ଏଠିକି ଆମେ ଆସୁନି। ସୋସାଇଟି ବସ୍ତାକୁ 500 ଇରେଟା ଆଜି ପିଲା 1500-2000 1500-2000 ଲେଖା ନେଉଛନ୍ତି। ବେଶୀ ଧାନ ପାଇଁ ପୁରା ପିଡ଼ିଆ ଦରକାର, ପିଡ଼ିଆ ନହେଲେ ଧାନ ହେଇପାରିବନି ଆଜ୍ଞା। ଏବେ ସୋସାଇଟି ନାହିଁ, ନାହିଁ କିଛି। ଏବେ ଆଣିଲୁ ପୁରା ବାହାରୁ ଦୋକାନରୁ, ଦୋକାନରୁ ଆଣିଲୁ, ଭାଟସାରି ଆଣିଲୁ, ନବରଙ୍ଗପୁର ଆଣିଲୁ, ନାଗାର୍ଡ ୟୁରିଆକୁ ନେଲା 550, ଆଉ ଏଇ ଡିଏପି ନେଲା 1800, ଆଉ ଏମିତି ସବୁ ଆଣିକି ମିଶେଇ ଦେଉଛୁ ଆଉ କ'ଣ ବାଧୁନି, ବାଧୁଛି ଉପାୟ ନାହିଁ, ଯଦି ନ ପକଉ ହବନି ମୂଳରୁ। ନୟାଗଡ଼ ଜିଲ୍ଲାରେ ରିଆକ୍ ପଏଣ୍ଟ ନଥିବାରୁ ସାର ଯୋଗାଣ ପାଇଁ କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡ଼େ। ବିଭିନ୍ନ କମ୍ପାନୀରୁ ଜିଲ୍ଲାକୁ ସାର ଯୋଗାଣ ପାଇଁ ହୋଲସେଲର ଏବଂ ମାର୍ଫେଡ଼କୁ ଅଧିକ ପରିବହନ ଖର୍ଚ୍ଚ ପଡ଼ୁଛି, ଫଳରେ ଜିଲ୍ଲାକୁ ସାର ଯୋଗାଣ ପାଇଁ ପଞ୍ଜୀକୃତ ହୋଇଥିବା ସଂସ୍ଥାମାନେ ଆବଶ୍ୟକ ସାର ଉଠାଉନଥିବା ଜିଲ୍ଲା କୃଷି ବିଭାଗ ଅଭିଯୋଗ କରିଛି। ଚାଷୀଙ୍କୁ ସାର ଯୋଗାଇବା ପାଇଁ ପଞ୍ଜୀକୃତ ହୋଇଥିବା ସଂସ୍ଥା ମାର୍ଫେଡ଼ ସୋସାଇଟିଗୁଡ଼ିକୁ ଚଳିତ ବର୍ଷ କମ୍ ପରିମାଣର ସାର ଯୋଗାଇଛି।
1500 ମେଟ୍ରିକ୍ ଟନ୍ ବଦଳରେ ମାତ୍ର 850 ମେଟ୍ରିକ୍ ଟନ୍ ସାର ଦିଆଯାଇଛି, ଫଳରେ ଜିଲ୍ଲାରେ ସାରର ଘୋର ଅଭାବ ଦେଖାଦେଇଛି। ଅଭିଯୋଗ ପରେ ବିଭିନ୍ନ ସାର ରିଟେଲର ଦୋକାନ ଉପରେ ରେଡ୍ କରାଯାଉଛି। ଜିଲ୍ଲାରେ ସାର କଳାବଜାରୀ ରୋକିବା ପାଇଁ ଖୁବ୍ ଶୀଘ୍ର ମାର୍ଫେଡ୍ ମାଧ୍ୟମରେ ସୋସାଇଟିଗୁଡ଼ିକୁ ଅଧିକ ୟୁରିଆ ଓ ପଟାସ ସାର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତ ବର୍ଷର 2370 ଜାଗାରେ ଏ ବର୍ଷ ଟୋଟାଲ ସାର ମିଳିଛି 1115 ମେଟ୍ରିକ୍ ଟନ୍, ଯେଉଁଥିରେ କି ୟୁରିଆ ହେଉଛି 850। ତେଣୁ ଯେହେତୁ କମ୍ ଆସିଲା ଆମେ କମ୍ ହିଁ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ତେଣୁ ଯଦି ଯେତେବେଳେ ଆମ ଜିଲ୍ଲାକୁ ଅଧିକ ସାର ଆସିବ, ଆମ ସମିତିଗୁଡ଼ିକୁ ଅଧିକ ସାର ଯୋଗାଇ ଦିଆହେବ, ଆମେ ହିଁ ବାଣ୍ଟିବୁ। ଆମେ ବହୁତ ଏଗ୍ରେସିଭଲି ସବୁ ଯାଇକି ଆମର ରେଟ୍ ଚେକ୍ କରୁଛୁ, ଆଉ ପ୍ରପର ପସ୍ ମେସିନ୍ରେ ଦେଉଛନ୍ତି କି ନାହିଁ ଆମେ ତାକୁ ଚେକ୍ କରୁଛୁ। ବହୁତ ଗୁଡ଼ାକ ଚଢ଼ାଉ ହେଇଛି, ଆମେ ବହୁତ ଜଲ୍ଦି ଯେଉଁ ନେକ୍ସଟ ଆମର ରାକ୍ସ ଆସିବ ସେଠାରେ ଆମର ପ୍ରାୟୋରିଟିରେ ଆମେ ସୋସାଇଟିଜ୍କୁ ଦେଇଦେବୁ, ସୋ ଦେଟ୍ ଆମର ଯେଉଁ ଫାର୍ଫ୍ଲଙ୍ଗ ଚାଷୀମାନେ ଅଛନ୍ତି ସେମାନେ ଖୁବ୍ ଜଲ୍ଦି ୟୁରିଆ ଆଉ ଡିଏପି ଯାହା ଅଛି ସେଟା ଆମର ସୋସାଇଟିଜ୍ରୁ ବି ପାଇଯିବେ। ନୟାଗଡ଼ ଜିଲ୍ଲାରେ ଦେଖାଦେଇଥିବା ସାର ସଙ୍କଟ ଚାଷୀଙ୍କୁ ଚିନ୍ତାରେ ପକାଇଥିବା ବେଳେ ସାର କଳାବଜାରୀ ରୋକିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଏବେ ଆସ ନଜର ପକାଇ ନେବା କେମିତି ହୁଏ ସାର ବଣ୍ଟନ, କାହିଁକିନା ସମସ୍ତଙ୍କ ମନରେ ସେହି ପ୍ରଶ୍ନ ଥିବ ଯେତେବେଳେ ସାର କଳାବଜାରୀ ହେଉଛି ସାର ବଣ୍ଟନ କେମିତି ହୋଇଥାଏ। ତେବେ କୋଟା ଅନୁସାରେ ସବୁ ରାଜ୍ୟକୁ କେନ୍ଦ୍ର ଯୋଗାଇଥାଏ ସାର, ସରକାରଙ୍କ ମାର୍କଫେଡ୍ ଜରିଆରେ ହୋଇଥାଏ ସାର ବଣ୍ଟନ। 50% ପ୍ୟାକ୍ସ ବା ଲ୍ୟାମ୍ପସ, ବାକି ଅଧା ଡିଲର କିଣିଥାନ୍ତି। ପ୍ୟାକ୍ସ ବା ଲ୍ୟାମ୍ପସ ମାର୍କଫେଡ୍ରୁ ବାକିରେ ସାର ଆଣିଥାନ୍ତି, ବିକ୍ରି ପରେ ମାର୍କଫେଡ୍କୁ ଟଙ୍କା ପୈଠ କରିଥାନ୍ତି ପ୍ୟାକ୍ସ ବା ଲ୍ୟାମ୍ପସ। ବର୍ତ୍ତମାନ ଦେଖିବା କି ମାର୍କଫେଡ୍ର 100 କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି, ବାକି ଟଙ୍କା ସୁଝିବାରେ ବିଳମ୍ବ କରୁଛନ୍ତି ପ୍ୟାକ୍ସ ବା ଲ୍ୟାମ୍ପସ। ଚଳିତ ବର୍ଷ ବାକିରେ ସାର ଦେବା ବନ୍ଦ କରିଦେଇଛି ମାର୍କଫେଡ୍, ଅଧିକାଂଶ ପ୍ୟାକ୍ସ ସାର କାରବାରରୁ ଦୂରେଇ ଯାଇଛନ୍ତି, ଏହାର ଫାଇଦା ନେଇଛନ୍ତି ଘରୋଇ ଡିଲର। ତ ଯେତେବେଳେ ଦେଖିବା କି ସମସ୍ୟା ହେଉଛି, ସାର ସଙ୍କଟ ହେଉଛି, କଳାବଜାରୀ ହେଉଛି, ଦୁଇ ଗୁଣା ଦରରେ ଚାଷୀ ସାର କିଣୁଛନ୍ତି, କିନ୍ତୁ ଏହି ସାର ସମସ୍ୟା ପାଇଁ ବର୍ତ୍ତମାନ ସମୟରେ ଦାୟୀ କିଏ, ଯେତେବେଳେ ଦାୟୀ କିଏ ପ୍ରଶ୍ନ ଉଠୁଛି, ତେବେ ଆସନ୍ତୁ ଏହା ପରେ ମଧ୍ୟ ନଜର ପକାଇ ନେବା। ଯେତେବେଳେ ସାର ସମସ୍ୟା ସାରା ରାଜ୍ୟରେ ଦେଖିବାକୁ ମିଳିଛି ଏବଂ ଏ ସାର ସମସ୍ୟା ପାଇଁ ବର୍ତ୍ତମାନ ସମୟରେ ଦାୟୀ କିଏ, କାହିଁକିନା ମହଙ୍ଗା ଦରରେ ବର୍ତ୍ତମାନ ସମୟରେ ଚାଷୀ ଯେତେବେଳେ ସାର କିଣୁଛନ୍ତି, 270 ଟଙ୍କାର ସାରକୁ କିଭଳି ଭାବରେ 540-600 ଟଙ୍କାରେ କିଣୁଛନ୍ତି, ଏହି ଭିତରେ ନଜର ପକାଇ ନେବା ସାର ସମସ୍ୟା ପାଇଁ ଦାୟୀ କିଏ। ୟୁରିଆ ବସ୍ତାର ପ୍ରକୃତ ଦାମ ଯଦି ଦେଖିବା କି 3000 ଟଙ୍କା, କେନ୍ଦ୍ରର ସବସିଡି ପରେ ୟୁରିଆ ବସ୍ତାର ଦାମ 266.50 ଟଙ୍କା, ବଜାରରୁ 500 ଟଙ୍କା ଦେଇ ଚାଷୀ କିଣୁଛି ୟୁରିଆ ବସ୍ତା। ରାଜ୍ୟରେ ଖରିଫ ଋତୁରେ ହୋଇଛି 34 ଲକ୍ଷ ହେକ୍ଟର ଧାନ ଚାଷ, ରାଜ୍ୟକୁ ଆବଶ୍ୟକ 4 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର, ଅଗଷ୍ଟ ସୁଦ୍ଧା କେନ୍ଦ୍ର ଯୋଗାଇଲାଣି 2 ଲକ୍ଷ ମେଟ୍ରିକ୍ ଟନ୍ ସାର। ଗତ ବର୍ଷର ଦେଖିବା କି 79,000 ମେଟ୍ରିକ୍ ଟନ୍ ୟୁରିଆ ବଳକା ଥିଲା ଏବଂ କଳାବଜାରୀ ରୋକିବାକୁ ଲାଗିଛି ପଏଣ୍ଟ ଅଫ୍ ସେଲ୍ ମେସିନ୍, ସାର କିଣିବାକୁ ଚାଷୀଙ୍କ ଆଧାର କାର୍ଡ ବାଧ୍ୟତାମୂଳକ। ଏଥର ମାର୍କଫେଡ୍ ବାକିରେ ସାର ଦେବା ବନ୍ଦ କରିଦେଇଛି, ଆଉ ସାର କାରବାରରୁ ଦୂରେଇ ଯାଇଛନ୍ତି ପ୍ୟାକ୍ସ ଓ ଲ୍ୟାମ୍ପସ। ପ୍ୟାକ୍ସ ଓ ଲ୍ୟାମ୍ପସ ବାକି ଟଙ୍କା ମାର୍କଫେଡ୍କୁ ଦେଉନାହାନ୍ତି, ଯୋଗାଣ ବିଭାଗ ନଜର ଦେଉନି, ଆଉ ସମସ୍ୟାର ସାମ୍ନା କରୁଛନ୍ତି ଚାଷୀ। ଆମେ ଆପଣଙ୍କୁ କହିଲୁ କେମିତି ହୁଏ ସାର ବଣ୍ଟନ ଏବଂ ଇଏ ସାର ସମସ୍ୟା ପାଇଁ ଦେଖିବା କି ସାର ସମସ୍ୟା ପାଇଁ ଦାୟୀ କିଏ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଲୋଚନା କରିବାକୁ କୃଷି ଅର୍ଥନୀତିଜ୍ଞ ବରଦା ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ଏବଂ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ପ୍ରଥମେ ନବକିଶୋର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଉଁ ସାର ସଙ୍କଟ ଦେଖିବାକୁ ମିଳିଛି, ଜାଣିବାକୁ ଚାହିଁବ କି ନୟାଗଡ଼ର ଚାଷୀମାନେ କେତେ ସମସ୍ୟାର ସାମ୍ନା କରୁଛନ୍ତି ଏବଂ କେତେ ଟଙ୍କାରେ ସାର କିଣୁଛନ୍ତି। ଓକେ,
ତେବେ ନିଶ୍ଚିତ ଭାବରେ ଦେଖିବା କି ନୟାଗଡ଼ରେ ମଧ୍ୟ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ସମୟରେ ଆସିବି ନବକିଶୋର ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି। ଶ୍ରୀଯୁକ୍ତ ବରଦା ପ୍ରଶ୍ନ ପାଣିଗ୍ରାହୀ, ଇଏ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଇଏ ବଡ଼ ଚିନ୍ତା ପଢ଼ାଇ ଦେଇଛି ଚାଷୀଙ୍କ ପାଇଁ ସାର ସଙ୍କଟ। ତା ସାଙ୍ଗକୁ କଳା ବଜାରି, ଦୁଇ ଗୁଣା ଦରରେ ଚାଷୀମାନେ ବର୍ତ୍ତମାନ ସମୟରେ ସାର କିଣୁଛନ୍ତି। ତ ଆପଣ ଜାଣିବାକୁ ଚାହିଁବେ ବର୍ତ୍ତମାନ ସମୟରେ କାହିଁକି ଏଭଳି ସ୍ଥିତି ଏବଂ କାହିଁକି ସାର ଦର ଦୁଇ ଗୁଣା? Thank you so much for inviting to this panel. ଆମର ବେସିକାଲି ଗୋଟେ ଜିନିଷ ହଉଛି, ଯେତେବେଳେ ଡିମାଣ୍ଡ ସପ୍ଲାଏରେ ଗୋଟେ ଗ୍ୟାପ୍ ଦେଖାଯାଏ, ସେତେବେଳେ ଆମର କଳାବଜାରୀ କିମ୍ବା ଚଢା ଦରରେ ଗୋଟେ ଜିନିଷକୁ ବିକ୍ରି କରାଯାଏ। ସୋ ଆମର ସେ ଯୋଉ ଡିମାଣ୍ଡ ସପ୍ଲାଏ ଗ୍ୟାପ୍ଟା କାହିଁକି ହେଇଛି ସେଇଟାକୁ ଆଗ ଆମକୁ ଆନାଲିସିସ୍ କରିବାକୁ ପଡିବ। ତାପରେ ବେସିକ କେତେଟା ପଏଣ୍ଟ ଅଛି, ଗୋଟେ ହଉଛି ଆମର ଓଡ଼ିଶାରେ ସାର କାରଖାନା ନାହିଁ, ମାନେ ଏ ଯୋଉ ଆପଣ ଯୋଉଟା ମେଜର ସାର ଯୋଉଟା ଆମର ଚାଷୀ ଭାଇମାନେ ୟୁଜ୍ କରନ୍ତି ସେଇଟାକୁ ୟୁରିଆ ବୋଲି କୁହାଯାଏ, ଯୋଉଟା ନାଇଟ୍ରୋଜେନସ୍ ଫର୍ଟିଲାଇଜର, ସେଇଟାର ଆମର ଆଜିକା ଦିନରେ ଓଡ଼ିଶାରେ ପ୍ଲାଣ୍ଟ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ। ସେକେଣ୍ଡ ଜିନିଷ ହଉଛି ଆମର ବେସିକାଲି ଏଇଟା ସେଣ୍ଟର ରେଗୁଲେଟ୍ କରନ୍ତି ଯେ କୋଉ ଷ୍ଟେଟକୁ କେତେ ସାର ଆସିବ। ତ ଏଗେନ୍ ଆମର ଥାର୍ଡ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହଉଛି ଯୋଉଟା ଆପଣ ଏବେ କହୁଥିଲେ ପିଓଏସ୍ ମେସିନ। ଆମର ପିଓଏସ୍ ମେସିନରେ ଗୋଟେ କ୍ୱାଣ୍ଟିଟି ରିଫ୍ଲେକ୍ଟ କରେ, ଯୋଉଟା କି ଆମର ସେଣ୍ଟର ଅଲ୍ ଷ୍ଟେକ୍ ହୋଲ୍ଡର ସେମାନେ ଦେଖିପାରନ୍ତି। ଆକ୍ଚୁଆଲି ଷ୍ଟକ୍ ଆଉ ଗୋଟେ ଥାଏ, ଆକ୍ଚୁଆଲି ଷ୍ଟକ୍ ଆମର କମ୍ ଥାଏ କିନ୍ତୁ ପିଓଏସ୍ ରେ ଅଧିକା ଦେଖାଏ, ସେଇଟା ଗୋଟେ ଟେକ୍ନିକାଲ ଇସ୍ୟୁ ଅଛି। ଟେକ୍ନିକାଲ ଇସ୍ୟୁ ମିନ୍ସ ଆମର ବେସିକାଲି ଯେତେବେଳେ ଗୋଟେ ରିଟେଲର ଯୋଉମାନେ ସାର ଦଉଛନ୍ତି, ୱେଦର ସେମାନେ ପ୍ରାଇଭେଟ ଏଜେନ୍ସି ହୁଅନ୍ତୁ କିମ୍ବା ପ୍ୟାକ୍ସ ଇଏ ହୁଅନ୍ତୁ, ସେମାନେ ଯୋଉ ପିଓଏସ୍ ମେସିନ୍ରେ ସେଇଟାକୁ ଆଗ ଚାଷୀର ଆଧାର କାର୍ଡ ତାପରେ ଥମ୍ ଇମ୍ପ୍ରେସନ ଦେଲେ ସେଇଟା ଆସିବା କଥା। କିଛିଟା ଜାଗାରେ ହୁଏତ ଯଦି ମେସିନ୍ କାମ କରୁନଥିବ ସେଇ ସମୟରେ କିମ୍ବା ଆମର ଆଧାର କାର୍ଡ ଟା ଠିକ୍ ରେ ଏଣ୍ଟ୍ରି ହେଇପାରୁନି, କିଛି ଗୋଟେ ମେସମ୍ୟାଚ୍ ଦେଖାଉଛି, ସୋ ଏମାନେ ଏଇଟାକୁ ପଛରେ ଏଣ୍ଟ୍ରି କରନ୍ତି। ସୋ ଏଇ ଯୋଉ ଆମର କଣ ହୁଏ ନା, ଯେତେବେଳେ ସେମାନେ ଦେଇଦିଅନ୍ତି ଏବଂ ଜିନିଷଟାକୁ ଲେଖିକି ରଖିକିରି ପଛରେ ସେଇଟାକୁ ଅପଡେଟ୍ କରନ୍ତି, ଅପଲୋଡ୍ କରନ୍ତି, ତ ସେଇ କେସରେ କଣ ହୁଏ ନା ଆମର ସେଣ୍ଟରରୁ ସେମାନେ ଦେଖିପାରିବେ, ଯୋଉଟା ଆମର ସାର ବେସିକାଲି ଡିସ୍ପୋଜାଲ ଏଇ ଯୋଉ ଅଥରିଟି ସେମାନେ ଦେଖିପାରିବେ ଯେ ଆମର ଆକ୍ଚୁଆଲ ସାର ଆମ ପାଖରେ ସେଇ ଓଡ଼ିଶାରେ ଟୋଟାଲ ଆପଣ ରିଟେଲର ଯଦି ଦେଖୁଛନ୍ତି ଏତିକି ସାର ଅଛି କିନ୍ତୁ ଆକ୍ଚୁଆଲି ସେଟା ବିକ୍ରି ହେଇଯାଇଛି, ବହୁତ କମ୍ କ୍ୱାଣ୍ଟିଟିର ଅଛି। ସୋ ଏଇଟା ଗୋଟେ ହଉଛି ମେଜର ଚ୍ୟାଲେଞ୍ଜ, ଯୋଉଟା କି ଆମର ଆକ୍ଚୁଆଲ ଆମାଉଣ୍ଟ ମାନେ ରିଅଲ ଟାଇମରେ କେତେ କ୍ୱାଣ୍ଟିଟିର ସାର ଅଛି ଏବଂ ଆମର କେତେ କ୍ୱାଣ୍ଟିଟିର ସାର ସେଠି ସେମାନେ ଦେଖିପାରୁଛନ୍ତି, ସୋ ଦାଟ ଆକର୍ଡିଂଲି ସେମାନେ ଦେଖିଲେ ଯେତେବେଳେ ଏପଟେ କମି ଯାଉଛି ସୋ ସେମାନେ ସପ୍ଲାଇ ଚେନ୍ କୁ ଷ୍ଟ୍ରେଙ୍ଗଥେନ୍ କଲେ ଏବଂ ସାର ଏଗେନ୍ ସେଇ ପର୍ଟିକୁଲାର ଷ୍ଟେଟକୁ ଆସିଗଲା। ତ ଏଇଟା ଗୋଟେ ମେଜର ଚ୍ୟାଲେଞ୍ଜ, ଏଇଟାକୁ ଆମକୁ ବ୍ରିଜ କରିବା ପାଇଁ ପଡିବ ଯୋଉ ଲେବୁଲରେ ବି ଅଛି, ୱେଦର ଇଟ୍ସ ଏ ଟେକ୍ନିକାଲ ଇସ୍ୟୁ ନୁଇଙ୍ଗଲି ଅର୍ ଅନ୍ନୁଇଙ୍ଗଲି ଯାହା ବି ହଉଛି ସେଇଟାକୁ ଆମକୁ ଆଡ୍ରେସ୍ କରିବାକୁ ପଡିବ। ହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଗତ ବର୍ଷ ଭଳି ଦେଖିବା କି ମାର୍ଫେଡ୍ ଆଉ ପ୍ୟାକ୍ସ ଗୁଡ଼ିକ ବାକିରେ ଯେହେତୁ ସାର ଦେଉନାହାନ୍ତି, ତ ସେଥିପାଇଁ ଏଭଳି ରାଜ୍ୟରେ ଦେଖିବା କି ସାର ସମସ୍ୟା ସୃଷ୍ଟି ହେଉଛି କି? ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ନୟାଗଡ଼ରେ କେମିତି ରହିଛି ସ୍ଥିତି, ଚାଷୀ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ନୟାଗଡ଼ ଜିଲ୍ଲାରେ ଆମେ ଦେଖୁଛୁ ମନ ଇଚ୍ଛା ଖୋଲା ମାର୍କେଟରେ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି ରିଟେଲର, ଏବଂ ମାସେ ହେଲାଣି ଦେଖିବା କି ସମସ୍ତ ସୋସାଇଟିରେ ସାର ନାହିଁ, ଯାହାର ଫାଇଦା ନେଇ ଇଏ ଅସାଧୁ ବ୍ୟବସାୟୀମାନେ ସାର ବସ୍ତା ଦେଖିବା କି 500 ଟଙ୍କାରେ ଯେଉଁ ବିକ୍ରି କରୁଥିବାର ଅଭିଯୋଗ ରହିଛି। ତ ଇଏ ଚାଷୀମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି କି? ଚାଷୀମାନେ କେତେ କ୍ଷତି ସହୁଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନା କରୁଛି? ଦେଖନ୍ତୁ ସ୍ୱାଗତିକା, ନୟାଗଡ଼ ଜିଲ୍ଲାରେ ସାର ସଙ୍କଟ କଥା କହି ଯେତେବେଳେ କଳାବଜାରୀ କରାଯାଉଛି କିନ୍ତୁ ଦେଖନ୍ତୁ ହୋଲସେଲର ପାଖରେ ସାର ଅଛି କିନ୍ତୁ ସୋସାଇଟି ଗୁଡ଼ିକରେ ସାର ନାହିଁ, ଏହାର ଫାଇଦା ନେଉଛନ୍ତି ରିଟେଲର ମାନେ। ଖୋଲା ମାର୍କେଟରେ କହିବା ଯୋଉ ସାର ଦାମ କହିବା 246 ଟଙ୍କା ବା 600 ଟଙ୍କା ରହିବା କଥା, ତାହା ବର୍ତ୍ତମାନ କହିବା 500 ଟଙ୍କାରେ ବିକ୍ରି ହେଉଛି, ପାଖାପାଖି ଦୁଇ ଗୁଣା ରେଟ୍ରେ ନୟାଗଡ଼ରେ ସାର ୟୁରିଆ ସାର ବିକ୍ରି ହେଉଛି, କାରଣ ୟୁରିଆ ସାରର ବର୍ତ୍ତମାନ କହିବା ଡିମାଣ୍ଡ ରହିଛି। ଆମେ ଯେତେବେଳେ ବିଭିନ୍ନ ସାର ଦୋକାନକୁ ପହଞ୍ଚିଥିଲୁ, ଲୋକ ଚାଷୀଙ୍କ ଅଭିଯୋଗ ପରେ ବିଭିନ୍ନ ଯୋଉ ସାର ଦୋକାନ ଅଛି ନୟାଗଡ଼ ମାର୍କେଟରେ ଯୋଉ ସାର ଦୋକାନ ଅଛି ବା ଯୋଉ ରିଟେଲର ମାନେ ଅଛନ୍ତି ସେମାନଙ୍କ ସହିତ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ ବା ସେ ରେଟ୍ ପଚାରିଥିଲୁ, ସିଧାସଳଖ ସେ ଗୋଟିଏ ଉତ୍ତର ମିଶିଥିଲା ସାର ୟୁରିଆ ସାର ବସ୍ତା ଆପଣଙ୍କୁ 500 ଟଙ୍କା ଦେବାକୁ ପଡିବ, ତା ସହିତ ଆପଣଙ୍କୁ ଜିଙ୍କ 180 ଟଙ୍କା ଦେବାକୁ ପଡିବ। ନିଶ୍ଚିତ ଭାବେ ସ୍ୱାଗତିକା କି ଗୋଟେ ଚାଷୀଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି, ଗୋଟିଏ ପଟେ ଚାଷୀଙ୍କୁ ସରକାରଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ଚାଷୀମାନେ ସରକାର ଦରରେ ସାର ପାଇବେ ଏବଂ ସୋସାଇଟି ମାଧ୍ୟମରେ ପାଇବେ, କିନ୍ତୁ ନୟାଗଡ଼ ଜିଲ୍ଲାରେ ଯୋଉ ଚାଷୀଙ୍କୁ ସାର ଯୋଗାଇବା ପାଇଁ ସୋସାଇଟି ମାଧ୍ୟମରେ ଯୋଉ ମାର୍ଫେଡ୍ ରହିଛି, ଚଳିତ ବର୍ଷ ମାର୍ଫେଡ୍ କମ୍ ସାର ଉଠାଇଛି,
ନବକିଶୋର ସାର ଟେନସନ ଚାଷୀଙ୍କ ନିଦକୁ ଯେତେବେଳେ ହଜାଇ ଦେଇଛି, ୟାର ଭିତରେ ଖୋଲା ମାର୍କେଟରେ ଦଲାଲ ମାନେ ମାତିଛନ୍ତି। ଇଏ ପ୍ରକୃତରେ ଜିଲ୍ଲା ଯୋଗାଣ ବିଭାଗ କରୁଛି କଣ? ଦେଖନ୍ତୁ ସ୍ୱାଗତ, ଏଇ କଥା ସମାନ ଯୋଉ ଅଭିଯୋଗ ଚାଷୀଙ୍କର ଯୋଉ ଅଭିଯୋଗ ରହିଛି, ଖୋଲା ମାର୍କେଟରେ କଳାବଜାରି କରାଯାଉଛି ସାର ଏବଂ ତାହାକୁ ଉଚ୍ଚା ରେଟ୍ 500 ଟଙ୍କାରେ ବିକ୍ରି କରାଯାଉଛି। ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଜିଲ୍ଲାପାଳଙ୍କ କହିବା କଥା କମିଟି ଗଠନ କରାଯାଇଛି, କିନ୍ତୁ ବାସ୍ତବରେ ଯୋଉ ଏହାକୁ ରୋକିବା ପାଇଁ ହେଲେ ମୁଖ୍ୟତଃ ହଉଛି କୃଷି ବିଭାଗ। କୃଷି ବିଭାଗର ଟିମ୍ ପ୍ରତି ଯୋଉ ଜିଲ୍ଲାର 8 ବ୍ଲକରେ ସେମାନେ ନିୟମିତ ଭାବେ ଚଢ଼ାଉ କରିବା କଥା, କିନ୍ତୁ ଏ ସାର କଳାବଜାରି କଥାରୁ ଯାହା ଅଭିଯୋଗ ଆସୁଛି କୃଷି ବିଭାଗ କର୍ମଚାରୀଙ୍କର ସମ୍ପୃକ୍ତି ରହୁଛି, ଏବଂ ଯୋଉ ହୋଲସେଲ କହିବା ବିଶେଷ କରି ଯୋଉ ସାର ହୋଲସେଲ ସ୍ଥାନୀୟ ନେତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ବା ଏହି ବ୍ୟବସାୟରେ ସ୍ଥାନୀୟ ନେତାଙ୍କର ସମ୍ପୃକ୍ତି ରହିଛି। ଗୋଟିଏ ପଟେ କହିବା ସ୍ଥାନୀୟ ନେତା ଏବଂ କଳାବଜାରୀ କରୁଥିବା ଅସାଧୁ ସାର ବ୍ୟବସାୟୀ, ଏପଟେ କହିବା କୃଷି ବିଭାଗ ମିଳିତ ଭାବେ ଏମାନେ ଏ ସାର କଳାବଜାରୀ କରୁଥିବା ଚାଷୀଙ୍କର ଯୋଉ ଅଭିଯୋଗ ଆସୁଛି ତାହା ମଧ୍ୟ ଆମ ଷ୍ଟ୍ରିଙ୍ଗ ଅପରେସନରେ ଜଣାପଡ଼ିଛି ଯେ ଜିଲ୍ଲାରେ ନିଶ୍ଚିତ ଭାବେ ସାର ରହିଛି ହୋଲସେଲର ବା ରିଟେଲ ପାଖରେ ପ୍ରଚୁର ପରିମାଣର ଆମେ କହିବା ଗଦା ଗଦା ହୋଇ ୟୁରିଆ ସାର ରହିଛି, କିନ୍ତୁ ତାହାକୁ ଚଢ଼ା ରେଟ୍ରେ ବିକ୍ରି କରାଯାଉଛି। କାହିଁକି ଜିଲ୍ଲା ପ୍ରଶାସନ ଚୁପ୍ ଅଛି? ଯୋଉ ପ୍ରଶ୍ନ ଆସୁଛି ଜିଲ୍ଲାପାଳ ନିଜେ ଏ ଯଦି ଆମର ଏ ଖବରଟିକୁ ଜିଲ୍ଲାପାଳ ଦେଖୁଥିବେ ବା ନୟାଗଡ଼ ଜିଲ୍ଲା ପ୍ରଶାସନ ଦେଖୁଥିବ, ତାହେଲେ ଜିଲ୍ଲାର ଯୋଉ ସାର ସଂକଟ କହି ଯୋଉ କଳାବଜାରୀ କରାଯାଉଛି ତାହାର ପ୍ରକୃତ ତଥ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ। କାରଣ ଗୋଦାମରେ ସାର ଅଛି, ମାନଙ୍କ ପାଖରେ ସାର ଅଛି, କିନ୍ତୁ ତାଙ୍କୁ ସରକାରୀ ରେଟ୍ର 2 ଗୁଣରେ 500 ଟଙ୍କାରେ ବିକ୍ରି କରାଯାଉଛି। ଏଠି କାହିଁକି ଜିଲ୍ଲା ପ୍ରଶାସନ ଚୁପ୍ ଅଛି? ଏଇ କଥା ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ପଚାରିଥିଲୁ, ଜିଲ୍ଲାପାଳ ମଧ୍ୟ ନାଚା। କାରଣ ସେ କହିବା କଥା ଜିଲ୍ଲାରେ ରାକ୍ ପଡ଼ ନାହିଁ, ଗୋଟିଏ ଆଳ ଦେଖାଉଛି ଜିଲ୍ଲାରେ ସାର ରଖିବା ପାଇଁ ରାକ୍ ପଡ଼ ନାହିଁ, ଖୋର୍ଦ୍ଧା ଏବଂ ଗଞ୍ଜାମ କଟକ କଟକ ରାକ୍ ପଡ଼ ଉପରେ ନିର୍ଭର କରିବାକୁ ପଡୁଛି, ଫଳରେ ମାର୍କେଟକୁ ଅଧିକ ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ସାର କଳାବଜାରୀ ପଛରେ ରିଟେଲରଙ୍କ ସହିତ ଜିଲ୍ଲାର କୃଷି ବିଭାଗର ଅଧିକାରୀଙ୍କର ମଧ୍ୟ ଭିତିରି ସମ୍ପର୍କ ରହିଛି, ଯୋଉ କଥା ଚାଷୀ ଅଭିଯୋଗ କରୁଛନ୍ତି। ନବକିଶୋର, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଏବଂ ଅଧିକ ପ୍ରତିକ୍ରିୟା ମଧ୍ୟ ନେବି। ଏହାର ଭିତରେ ଚାଷୀଙ୍କ ଭିତରେ ଯୋଉ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାର ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଛି, ଯାହାଦ୍ୱାରା ଚାଷୀ କେତେ ହଇରାଣ ହେଉଛନ୍ତି, ସେ ତ ବରଦ ପ୍ରଶ୍ନ ପାଣିଗ୍ରାହୀ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ନୟାଗଡ଼ରେ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ଦେଖିବାକୁ ମିଳିଛି, ଚାଷୀମାନେ ଅଭିଯୋଗ କରୁଛନ୍ତି କି ହୁଏତ ରିଟେଲର ଏବଂ କୃଷି ବିଭାଗର ଅଧିକାରୀଙ୍କ ଭିତରେ ଗୋଟେ ଭିତିରି ସମ୍ପର୍କ ଅଛି, କିନ୍ତୁ କାହିଁକି ଇଏ ପ୍ରକୃତରେ ଦେଖିବା କି ପ୍ରଶାସନ ଅପାରଗତାରୁ ଇଏ ସାର ସଙ୍କଟ କି ସରକାରୀ ନିୟନ୍ତ୍ରଣ ବାହାରେ ଇଏ ସାର ବିକ୍ରି ବ୍ୟବସ୍ଥା କି କହିପାରିବା? ଦେଖନ୍ତୁ ଆମର ଯୋଉଟା ପ୍ରାଇମ ପ୍ରୋବ୍ଲେମ ଅଛି, ଆସନ୍ତୁ ସେଇଟାକୁ ଆନାଲିସିସ କରିବା, ଏବଂ ଆମେ ଇଟ୍ସ ଏ ରେଗୁଲାର ପ୍ରୋବ୍ଲେମ, ଚାଷୀ ଭାଇମାନେ ପ୍ରୋବ୍ଲେମ ଫେସ୍ କରି ଆସୁଛନ୍ତି ବହୁତ ଦିନ ହେଲାଣି। ସୋ ଏହାକୁ ଆମେ କେମିତି ସଲ୍ୟୁସନ କରିପାରିବା, ଦ୍ୟାଟ୍ ଦି ପ୍ରାଇମ ଇସ୍ୟୁ ଆଟ୍ ଦିସ୍ ପଏଣ୍ଟ ଅଫ ଟାଇମ୍। ସୋ ଫ୍ୟୁଚରରେ ସେମାନେ ପ୍ରୋବ୍ଲେମ ଫେସ୍ କରିବେନି, ଇଟ୍ସ ଏ ଭେରି ସ୍ମଲ୍ ଥିଙ୍ଗ। ଆମର ଯୋଉଟା ବେସିକ ଇକୋନୋମିକ୍ସ, ଯେତେବେଳେ ଡିମାଣ୍ଡ ସପ୍ଲାଏରେ ଗ୍ୟାପ୍ ହଉଛି ସେ ସମୟରେ ଏଇଭଳିଆ ଜିନିଷ ଆମର ହଉଛି। ତ ଆମେ ଡିମାଣ୍ଡଟାକୁ ଦେଖିବା ଆକ୍ଚୁଆଲି କ'ଣ, ଏଇଟା ଗୋଟେ ରିକ୍ୱାରମେଣ୍ଟ ଅଛି। ମୁଁ ଆପଣଙ୍କୁ କେତେ ଏକ୍ସାମ୍ପଲ ଦେବି, ଟେକ୍ନିକାଲି ମୁଁ ଟିକେ ଆସିବା ପାଇଁ ଚାହୁଁଛି। ଧରନ୍ତୁ ଗୋଟେ ଚାଷୀ ଭାଇ ସେ କରିଛନ୍ତି ଟମାଟୋ ଚାଷ କରିଛନ୍ତି, ଯୋଉଟା ପାଇଁ ଦରକାର ଆମର 75 କେଜି ନାଇଟ୍ରୋଜେନ, 100 କେଜିର ଫସ୍ଫରସ୍ ଆଣ୍ଡ 50 କେଜିର ପୋଟାସିୟମ, ଏଇଟା ହଉଛି ଆମର ରେକମେଣ୍ଡେଡ ଡୋଜ୍ ବେସିକାଲି। କିନ୍ତୁ ଆମର କଣ ହୁଏ ନା, ଚାଷୀ ଭାଇମାନେ ଏ ଜିନିଷଟାକୁ ୟୁଜୁଆଲି ଫଲୋ କରନ୍ତିନି, ସେମାନେ ଗୋଟେ ହାବିଚୁଏଟେଡ ଗୋଟେ ଡିଫରେଣ୍ଟ କ୍ୱାଣ୍ଟିଟିର ତାଙ୍କର ଯୋଉଟା ସେମାନେ ଦେଇ ଆସୁଛନ୍ତି ସେଇଟାକୁ ଦେଇ ଆସୁଛନ୍ତି। ମୋଷ୍ଟ ଅଫ ଦି କେସେସ କଣ ହୁଏ ନା, ଏଇ ଯୋଉ ଫର୍ଟିଲାଇଜର ରେକମେଣ୍ଡେଡ ଡୋଜ୍ ଠାରୁ ଅଧିକା ଇଏରେ ସେମାନେ ଦିଅନ୍ତି। ତାଙ୍କର ଗୋଟେ ନର୍ମାଲ ମାଇଣ୍ଡସେଟ୍ ଅଛି ଯେ ଆମେ ଅଧିକା ଫର୍ଟିଲାଇଜର ଦେଲେ ଆମକୁ ଅଧିକା ଉତ୍ପାଦନ ମିଳିବ, ଯୋଉଟା କି ଆକ୍ଚୁଆଲି ଇଟ୍ସ ଏ ମିଥ। ବାସ୍ତବରେ କଣ ହୁଏ ନା, ଆପଣଙ୍କର ଯେତେ ଆମେ ଗୋଟେ ସର୍ଟନ ଲେବୁଲ ପର୍ଯ୍ୟନ୍ତ ଯେତେବେଳେ ଫର୍ଟିଲାଇଜର ଦଉ ପ୍ରଡକ୍ସନଟା ବଢି ବଢି ଯାଏ, ତାପରେ କଣ ହୁଏ ନା ଆପଣ ଯେତେବେଳେ ଫର୍ଟିଲାଇଜର ଅଧିକା ଦେବେ ସେ ପ୍ରଡକ୍ସନଟା ଆପଣଙ୍କ ନେଗେଟିଭଲି ଆଫେକ୍ଟ ହବ, ପ୍ରଡକ୍ସନଟା ଆପଣଙ୍କର କମିବ। ଏଇଟା ହଉଛି ଗୋଟେ ପଏଣ୍ଟ ଯୋଉଟା କି ସେମାନେ ଆମର ଗୋଟେ ହାବିଚୁଏଟେଡ ୱିଥ ସର୍ଟନ କ୍ୱାଣ୍ଟିଟି ଅଫ ଫର୍ଟିଲାଇଜର ସେମାନେ ଦେଇ ଆସୁଛନ୍ତି, ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ ଟେକ୍ନିକାଲ। ସେକେଣ୍ଡ ପଏଣ୍ଟ ହଉଛି ଆମର ଚାଷୀ ଭାଇମାନେ ଯୋଉ ଦଉଛନ୍ତି ଫର୍ଟିଲାଇଜର ବହୁତ ମିନିମାଲ, ମେବି ଆଇ କ୍ୟାନ୍ ସେ ଲେସ୍ ଦେନ୍ 5% ଅଫ୍ ଦି ଚାଷୀ ଭାଇମାନେ ଯୋଉମାନେ କି ସଏଲ ଟେଷ୍ଟିଂ କରିକି ଫର୍ଟିଲାଇଜର ଦଉଛନ୍ତି। ଗୋଟେ ଜମିରେ ନିଶ୍ଚୟ କିଛି
ଯବକ୍ଷାରଜାନର ଆମର ନାଇଟ୍ରୋଜେନ ର ଅଛି, କିଛିଟା ଫସ୍ଫରସ ଅଛି, କିଛିଟା ପୋଟାସିୟମ ଅଛି। ଆମେ ତାକୁ ଯଦି ଟେଷ୍ଟ କରିକି ସଏଲ ଟେଷ୍ଟ କରିକି ଧରନ୍ତୁ ମୁଁ ଯୋଉଟା କହିଲି ଟମାଟୋ ପାଇଁ 75 50 କେଜି ପର ହେକ୍ଟର ଆମେ ବେସାଲ ଡୋଜ୍ ଯୋଉଟା ଦଉ ଆପଣଙ୍କର ଟମାଟୋ କେସ୍ରେ, ଯଦି ଆମର ସଏଲ ରେ 25 ଅଛି ନାଇଟ୍ରୋଜେନ ତାହେଲେ ଆମେ 50 ଦବା, ଇନଷ୍ଟେଡ ଅଫ 75 ଆମେ 50 ଦବା। ଏଇଟା ହଉଛି 20%। ରାଜ୍ୟର ଅଧିକାଂଶ ପ୍ୟାକ୍ସ ଦେଖିବା କି ଏଥର ସାର କାରବାରରୁ ଯେହେତୁ ଦୂରେଇ ଯାଇଛନ୍ତି, ଟଙ୍କା ନଥିବାରୁ ସେମାନେ ସାର ଉଠାଇ ପାରୁନାହାନ୍ତି, ଏବଂ ଯେଉଁ କିଛି ପ୍ୟାକ୍ସ ଆଗୁଆ ଟଙ୍କା ବାନ୍ଧି ୟୁରିଆ ଉଠାଇଛନ୍ତି ତାହା ମଧ୍ୟ ସରିଗଲାଣି, ଏବଂ ଅଧିକ ୟୁରିଆ ଉଠାଇଲେ ତାକୁ ରଖିବାକୁ ଅନେକ ପ୍ୟାକ୍ସର ଗୋଦାମ ଘର ମଧ୍ୟ ନାହିଁ, ଯାହା ସମସ୍ୟାକୁ ଦ୍ୱିଗୁଣିତ କରୁଛି, ଏବଂ ରାଜ୍ୟ ଯୋଗାଣ ବିଭାଗ ସମବାୟ ବିଭାଗ ଏନେଇ ତଦାରଖ କରୁନାହାନ୍ତି, ଯେଉଁଥିପାଇଁ ଦର ଏଭଳି କଳାବଜାରୀ ହେଉଛି। ଆଗକୁ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ଖୋର୍ଦ୍ଧାରେ ମଧ୍ୟ ସେଭଳି ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଚାଷୀ ଦେଖିବା କି ଅଧିକ ଦରରେ ବର୍ତ୍ତମାନ ସମୟରେ ସାର କିଣୁଛନ୍ତି। ଖୋର୍ଦ୍ଧା ଜିଲ୍ଲାକୁ ଆବଶ୍ୟକ 9009 ଟନ୍ ୟୁରିଆ 76 ସେବା ସମବାୟ ସମିତି ଜରିଆରେ ଏହାର ଯୋଗାଣ ହୋଇଥାଏ, ହେଲେ ଏବେ ଖୋର୍ଦ୍ଧାରେ ସାର ସଙ୍କଟ, ଫସଲକୁ ଆବଶ୍ୟକ ଥିବା ପରେ ମିଳୁନି ସାର, ଖୋଲା ବଜାରରୁ ଅଧିକ ଦରରେ ସାର କିଣୁଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ସେପଟେ ଚଢ଼ାଉ କରି 50 ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଭଲ ଧାନ ଅମଳ ପାଇଁ ଚାଷ ବିଲରେ ଏହି ସମୟରେ ଆବଶ୍ୟକ କରୁଥିବା ୟୁରିଆ ସାର ସଙ୍କଟକୁ ନେଇ ଚିନ୍ତାରେ ଚାଷୀ। ଆଖପାଖ ସେବା ସମବାୟ ସମିତି ଓ ରିଟେଲର ଉପରେ ସାର ପାଇଁ ନିର୍ଭର କରୁଛି ଚାଷୀ, ସେପଟେ ୟୁରିଆ ସାର ସେବା ସମବାୟ ସମିତିରେ ନାହିଁ, ସେହିପରି ବଜାରରେ ଥିବା ରିଟେଲର ଦୋକାନରେ ମଧ୍ୟ କାଁ ଭା ମିଳୁଛି, ତାହା ପୁଣି ଚଢ଼ା ଦରରେ। ଖୋର୍ଦ୍ଧା ଜଟଣୀ ମାର୍କେଟରେ ମଧ୍ୟ ୟୁରିଆ ନଥିବା ଦେଖିବାକୁ ମିଳିଛି। ଜିଲ୍ଲାକୁ ମୋଟ 9009 ମେଟ୍ରିକ୍ ଟନ୍ ୟୁରିଆର ଆବଶ୍ୟକତା ଥିବାବେଳେ କେବଳ ଜିଲ୍ଲାର 76 ସେବା ସମବାୟ ସମିତି ପାଖରେ ପହଞ୍ଚିଛି 4630 ମେଟ୍ରିକ୍ ଟନ୍ ୟୁରିଆ। ବାକି ୟୁରିଆ ପାଇଁ ଚାଷୀ ଲୋକାଲ ରିଟେଲର ଉପରେ ନିର୍ଭର କରୁଥିବାରୁ ଆରମ୍ଭ ହୋଇଛି କଳାବଜାରୀ। ସାର ତ 270-300 ବିକ୍ରି ହେଉଛି, ଆମେ କିନ୍ତୁ 1100-1050 ଏମିତି କିଣୁଛୁ, ଆମେ କ'ଣ ଏଥିରେ ସାର ପକାଇବୁ, ବିଲରେ ଏକରେ ବିଲରେ 10-15 ପକାଉଛୁ ବାଧ୍ୟ ନେଇକିରି, ଆଉ କ'ଣ କରିବୁ, ବହୁ ହଇରାଣ, ସାଂଘାତିକ ହଇରାଣ ହେଉଛୁ, ପକାଇ ପାରୁନୁ, କେତେ ଲୋକ ସାର ପକାଇ ପାରୁନାହାନ୍ତି ଏଇ ରେଟ୍ ଯୋଗୁଁ। ସୋସାଇଟିରେ ଯାହା ମିଳୁଛି ଆମର ଗାଉଁଲିରେ ବହୁତ ରେଟ୍ ଅଧିକ ହେଉଛି, ସେଇଟା ଆମର ଯଦି 270 ପଡ଼ୁଛି ଆମର ଏଠି 1050 ପଡ଼ୁଛି, ୟୁରିଆ ଯଦି ଆମର ସେଠି 1400 ପଡ଼ୁଛି ଏଠି 2200 ପଡ଼ୁଛି, ଏମିତି ଖାଇକିରି କମରେ ପକାଇକିରି ଆମେ ଚଲେଇଛୁ। ଖୋର୍ଦ୍ଧା ଜିଲ୍ଲାର 10 ବ୍ଲକ ସମେତ ନୟାଗଡ଼, ଗଞ୍ଜାମ, ପୁରୀ ଜିଲ୍ଲାର ଚାଷୀ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସାର ଦୋକାନ ଉପରେ ନିର୍ଭର କରିଥାନ୍ତି। ସାର କଳାବଜାରୀ ହେଉଥିବାରୁ ଚାଷୀ ଏବେ ଶୋଷଣର ଶିକାର ହେଉଛନ୍ତି। 286 ୟୁରିଆ ଜଟଣୀ ବଜାରରେ 400 ବିକ୍ରି ହେଉଥିବା ବେଳେ ବାଣପୁର ବଜାରରେ 500-550, ସେହିପରି ବୋଲକଡ଼ ও বেগুনিয়া বজারে 500 রয়েছে। খোর্ধার গ্রামাঞ্চল 550 বিক্রি হেউথবা কইছন্তি চাষী। সেপটে সার কলাবজারি রকিবাকু জিলা স্তরে হইতিবা টিম বিভিন্ন স্থানরে চড়াও করুচি, 50 জন ব্যবসায়ীঙ্কু কারণ দর্শাও নোটিশ জারি করা যাইছি। জিলা মুখ্য কৃষি অধিকারী কইছন্তি বিভিন্ন স্থানরে চড়াও জারি রয়েছে। আমি যে চাষী মানে সব মরি যাওচু আগা, ଏମିତି ମାନେ ସବୁ ଯେଉଁ କଳାବଜାରୀ କରୁଛନ୍ତି ଆମେ ମରିଯାଉଛୁ। ସାର କିନ୍ତୁ ତାଷ ଅବଶ୍ୟ କରୁଛୁ, ତାଷରେ ତ ବହୁତ କିଛି ଆମର କ୍ଷତି ହେଉଛି, ଅବଶ୍ୟ ଯାହା କରୁଛୁ ଏମାନେ ସବୁ ମାନେ ବହୁତ ଆମକୁ ଦୁର୍ନୀତି ହିସାବରେ ପକାଉଛନ୍ତି, ହେଲେ ପକେଇଲେ ସେ ତାହା କ'ଣ କରୁ, ବାଧ୍ୟରେ ନେଇକି ପକାଉଛୁ, ଉଞ୍ଚା ରେଟ୍ ହେଉଛି ନେଇକି ପକାଉଛୁ। ଆଉ 227 ଏନ୍ଫୋର୍ସମେଣ୍ଟ ଆମର ସାର ଦୋକାନୀମାନଙ୍କୁ ଭେରିଫିକେସନ୍ କରିଛୁ, ତନ୍ମଧ୍ୟରୁ 50 ବ୍ୟତିକ୍ରମ ଥିବା ବା ତ୍ରୁଟି ଥିବାରୁ 50 କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଅଛି। ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ମୂଲ୍ୟରେ ବିକିବାର କୌଣସି ଦୃଷ୍ଟିଗୋଚର ଆସିନାହିଁ ଚାଷୀମାନଙ୍କ ପାଖରୁ, ଯଦି ଆସେ ଆମେ ସ୍କ୍ୱାଡ଼ ଦ୍ୱାରା ମଧ୍ୟ ବିଧିବଦ୍ଧ ଭାବରେ କମ୍ପ୍ଲେନ୍ ଆସିଲେ ଆମେ ତାକୁ ଏଡିଓ ମାଧ୍ୟମରେ ଓ କମିଟି ମାଧ୍ୟମରେ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବୁ। ଯେତେବେଳେ ଚାଷୀଙ୍କୁ ନିହାତି ସାର ଆବଶ୍ୟକ ସେତେବେଳେ ସାର ମିଳୁନି, ବର୍ଷଯାକର ଅମଳ ପାଇଁ ବାଧ୍ୟ ହୋଇ ମାର୍କେଟରୁ ଚଢ଼ା ଦରରେ କିଣୁଛନ୍ତି। ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ଦେଖିବା କି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳିଛି, ତ ପ୍ରକୃତରେ ସମସ୍ୟା କ'ଣ ରହିଛି, କେତେ ଟଙ୍କାରେ ଚାଷୀମାନେ ସାର
କିଣୁଛନ୍ତି କେତେ ଟଙ୍କାରେ ଅଧିକ ନିଶ୍ଚିତ ଭାବରେ ସେଠାକାର ସ୍ଥିତି ସମ୍ପର୍କ ତ ଜାଣିବା, କିନ୍ତୁ ୟାର ଭିତରେ ଅନେକ ପ୍ରଶ୍ନ ଉଠୁଛି, ଆମ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠୁଛି, ଜିଲ୍ଲା ଯୋଗାଣ ବିଭାଗ କରୁଛି କ'ଣ, ପ୍ରଶାସନ କରୁଛି କ'ଣ, ଯେତେବେଳେ ଦେଖିବା କି 500-600 ଟଙ୍କାରେ ଗୋଟେ ଗରିବ ଚାଷୀଟିଏ ଯେତେବେଳେ ସାର କିଣୁଛନ୍ତି, ତ ସେତ ପାଣିଗ୍ରାହୀ ଆପଣ ଦେଖୁଥିଲେ, ଇଏ ହେଉଛି ଖୋର୍ଦ୍ଧାର ଚିତ୍ର। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ନିହାତି ଚାଷୀକୁ ସାର ଦରକାର ହେଉଛି, ସେତେବେଳେ ସେ ସାର ପାଉନି, ବର୍ଷଯାକର ଅମଳ ପାଇଁ ବାଧ୍ୟ ହୋଇ ମାର୍କେଟରୁ ଚଢ଼ା ଦରରେ କିଣୁଛନ୍ତି, ତ ବର୍ତ୍ତମାନ ସମୟରେ କାହିଁକି ଏଭଳି ସ୍ଥିତି, ଇଏ ପ୍ରକୃତରେ ଯେଉଁ ଅପାରଗତାରୁ ଇଏ ସାର ସଙ୍କଟ କି, ଆମ ବ୍ୟବସ୍ଥା ପୁରା ଅକାମୀ କି, ଏ ପ୍ରଶ୍ନ ମଧ୍ୟ ଉଠୁଛି ସୁକ୍ତ ପାଣିଗ୍ରାହୀ। ଆମର ବେସିକାଲି ଆପଣ ଯୋଉଟା କହିଲେ, ଯୋଉ ସମୟରେ ଦରକାର ଆମର ସାର ସେଇ ସମୟରେ ସେମାନେ ପାଇପାରନ୍ତିନି। ଆମକୁ ସପ୍ଲାଇ ଚେନ୍ ଟାକୁ ଟିକେ ଷ୍ଟ୍ରିକ୍ଟଲି ଦେଖିବା ପାଇଁ ପଡିବ, ବିକଜ ଆପଣ ଯୋଉଟା କହିଲେ ଆମର ସବସିଡି ପ୍ରୋସେସ, ଗଭର୍ଣ୍ଣମେଣ୍ଟ ୟୁଜୁଆଲି କମ୍ପାନୀକୁ ସବସିଡି ଆମାଉଣ୍ଟ ଟା ଦିଏ, ଯାହା ବି ଯୋଉ ଫର୍ଟିଲାଇଜର ପାଇଁ ଯାହା ସବସିଡି ଅଛି। ସୋ ଆମର ଏଠି ତାକୁ ତାକୁ ଦୁଇଟା ଫେଜ୍ରେ ସେ ସବସିଡି ମିଳେ। ଗୋଟେ ହଉଛି ତାର ଏଠି ରାକ୍ ଅନଲୋଡ ହେଲା ପରେ, ଯୋଉଟା ଆମର ଷ୍ଟେଟର ଯୋଉ ରାକ୍ ଡିଫରେଣ୍ଟ ଫର୍ଟିଲାଇଜର ଇଏ ଅଛି, ସେଇଟା ଅନଲୋଡ ହେଲା ପରେ ତାକୁ 50% ମିଳେ, ଏବଂ ରେଷ୍ଟ 50% ଯେତେବେଳେ ରିଏଲ ଟାଇମ୍ରେ ଆମର ଫର୍ଟିଲାଇଜରଟା ବିକ୍ରି ହୁଏ ତାକୁ ସେ ଅନୁସାରେ ମିଳେ। ତ ଆମର କମ୍ପାନୀ ବି ଅନଲେସ୍ ଏଣ୍ଡ ଅଣ୍ଟିଲ୍ ସେ ତାର ପଇସା ସେ ନ ପାଇଲା ପର୍ଯ୍ୟନ୍ତ ସେ ବି ସେମାନେ ରିଲିଜ କରିବାଟା ତାଙ୍କ ପାଇଁ ଡିଫିକଲ୍ଟ ହଉଛି। ଆପଣ ଯୋଉ କହିଲେ ପ୍ୟାକ୍ସ, ବର୍ତ୍ତମାନ ସେମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ସୋ ଏଇସବୁ ଯୋଉ ଚ୍ୟାଲେଞ୍ଜେସ୍ ଅଛି, ଆମକୁ ଦେଖିବା ପାଇଁ ପଡିବ ଯେ କୋଉ ସମୟରେ ରିକ୍ୱାରମେଣ୍ଟ ଅଛି। ଆମର ୟୁଜୁଆଲି ଆମର ଓଡ଼ିଶା କ୍ଲାଇମେଟିକ କଣ୍ଡିସନ ଆପଣ ଯଦି ଦେଖିବେ, କ୍ଲାଇମେଟିକ ଭେଗାରିଜ ବିକଜ ଅଫ୍ ଦାଟ, ଆମର କେତେବେଳେ ଆପଣଙ୍କର ଜୁନ୍ ମାସରେ ରିକ୍ୱାରମେଣ୍ଟ ହଉଛି, ତ କେତେବେଳେ ଆପଣଙ୍କର ଅଗଷ୍ଟ ବେଳକୁ ରିକ୍ୱାରମେଣ୍ଟ ହଉଛି। ତ ଆମେ ୱେଦର ଫୋରକାଷ୍ଟିଂ ଅଲସୋ ଆମେ ତାର ସାହାଯ୍ୟ ନେଇ କୋଉ ସମୟରେ ଆମର ବେସିକାଲି ବର୍ଷା ହବା ପାଇଁ ଯାଉଛି, କୋଉ ସମୟରେ ଚାଷୀ ଭାଇ ମାନେ ଲ୍ୟାଣ୍ଡ ପ୍ରିପାରେସନ କରିପାରିବେ ବେଷ୍ଟ ଅପନ୍ ଦିସ୍ କ୍ଲାଇମେଟିକ କଣ୍ଡିସନ, ଏବଂ କୋଉ ସମୟ ରିକ୍ୱାରମେଣ୍ଟ ହବ, ଆମେ ଆଗରୁ ରିକ୍ୱିଜିସନ ଦେଲେ ଏଇ ପ୍ରୋବ୍ଲେମଟା ଆମର ସଲ୍ୟୁସନ ହେଇପାରନ୍ତା। ନିଶ୍ଚିତ ଭାବରେ ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, କ'ଣ କଲେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହୋଇପାରନ୍ତା, କିନ୍ତୁ ଖୋର୍ଦ୍ଧାର ସାର ସଙ୍କଟକୁ ନେଇକି ଅଧିକ ଆଲୋଚନା କରିବା ପାଇଁ ସନ୍ତୋଷ ବାରିକ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସନ୍ତୋଷଙ୍କ ପାଖକୁ ଫେରିବା, ଆଲୋଚନା ମଧ୍ୟ କରିବା, ପ୍ରକୃତରେ ଚାଷୀ କେତେ କ୍ଷତି ସହୁଛନ୍ତି, କେତେ ହଇରାଣ ହେଉଛନ୍ତି। ନବକିଶୋର, ପୁଣି ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆମେ ଦେଖୁଥିଲୁ କି କିଭଳି ଭାବରେ ନୟାଗଡ଼ରେ ସାର ସଙ୍କଟ, ଫସଲକୁ ଯେତେବେଳେ ସାର ଆବଶ୍ୟକ ସାର ଥିବାବେଳେ ସାର ମିଳୁନି, ଖୋଲା ବଜାରରୁ ଅଧିକ ଦରରେ ଚାଷୀମାନେ ବାଧ୍ୟ ହେଉଛନ୍ତି, ତ ପ୍ରକୃତରେ ଯେତେବେଳେ ଯୋଗାଣ ବିଭାଗକୁ ପ୍ରଶ୍ନ ଉଠୁଛି, କୃଷି ବିଭାଗ କରୁଛି କ'ଣ, କାହିଁକି ଚଢ଼ା ଦର ଯେତେବେଳେ ବିକ୍ରି ହେଉଛି ସାର, ସେତେବେଳେ ନିଶ୍ଚିତ ଭାବରେ ତଦାରଖ କରାଯିବା କଥା, ଏବଂ ଯାହାର ଦେଖିବା କି ମୁନାଫା ମାରୁଛନ୍ତି ସାର ଡିଲର, କାହିଁକି ଏଭଳି ଅବସ୍ଥା, କ'ଣ କହୁଛନ୍ତି କୃଷି ବିଭାଗର ବରିଷ୍ଠ ଅଧିକାରୀ ଏବଂ ଯୋଗାଣ ବିଭାଗ ଅଧିକାରୀ? ଦେଖନ୍ତୁ ସ୍ୱାଗତିକା, କୃଷି ବିଭାଗର କହିବା କଥା ହେଲା ଜିଲ୍ଲାକୁ ଚଳିତ ବର୍ଷ କମ୍ ପରିମାଣର ସାର ଯୋଗାଣ ହୋଇଛି, ବିଶେଷ କରି ଜିଲ୍ଲାରେ ଯେହେତୁ ରାକ୍ ପଏଣ୍ଟ ନାହିଁ, ଜିଲ୍ଲାରେ ଆମର ରାକ୍ ପଏଣ୍ଟ ନାହିଁ, ଖୋର୍ଦ୍ଧା କଟକ ଏବଂ ଗଞ୍ଜାମ ଉପରେ ରାକ୍ ପଏଣ୍ଟ ଉପରେ ଜିଲ୍ଲା ନିର୍ଭର କରୁଛି, ଏବଂ ଯୋଉ ପ୍ରଯୁକ୍ତ ହେଉଛନ୍ତି ଯୋଉ ସଂସ୍ଥା ଯେଉଁମାନେ କହିବେ ରିଟେଲର ହୋଲସେଲର ବା ମାର୍କେଟ ମାନେ ପ୍ରଯୁକ୍ତ ହେଉଛନ୍ତି ସାର ଯୋଗାଣ ପାଇଁ ଜିଲ୍ଲା ପାଇଁ, ସେମାନେ ଅରାଜ ହେଉଛନ୍ତି ବା ସେତିକି ପରିମାଣ ସାର ଆଣୁନାହାନ୍ତି, କାରଣ ତାଙ୍କ ଟାସ୍କ ପଡ଼ିକି ଅଧିକ ପଡିଯାଉଛି। ଏଇ ଆଳ ଦେଖି କହିବା ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଜିଲ୍ଲାରେ ଏଇ ସମସ୍ୟା ଲାଗି ରହିଛି, ପ୍ରତି ବର୍ଷ ଏମିତି ଚାଷୀମାନଙ୍କୁ ସାର ପାଇ ଶୋଷଣ ଶିକାର ହେବାକୁ ପଡୁଛି। ଖୋର୍ଦ୍ଧାରେ ସାର ସଙ୍କଟ ଦେଖିବାକୁ ମିଳିଛି, ଫସଲକୁ ଆବଶ୍ୟକ ଅନୁସାରେ ସାର ମିଳୁନି, ପ୍ରକୃତରେ ଗ୍ରାଉଣ୍ଡରେ କଣ ସ୍ଥିତି ରହିଛି ଜାଣିବାକୁ ଚାହିଁବୁ, କେତେ ଟଙ୍କାରେ ଚାଷୀମାନେ ସାର କିଣୁଛନ୍ତି ମାର୍କେଟରୁ, ଏବଂ ଇଏ ତ ମୁନାଫା କମାଉଛନ୍ତି ଦେଖିବା କି ସାର ଡିଲର, ଜିଲ୍ଲା ଯୋଗାଣ ବିଭାଗ କରୁଛି କ'ଣ, କୃଷି ବିଭାଗ କରୁଛି କ'ଣ, ଏ ପ୍ରଶ୍ନ ଉଠୁଛି। ନିହାତି ଭାବରେ ଦେଖନ୍ତୁ, ଏଠି ଗୋଟିଏ ସାରକୁ ନେଇକି ଗୋଟେ ରାକେଟ କହିପାରିବା ଚାଲିଛି, କୃଷି ବିଭାଗ, ମାର୍ଫେଡ୍ ଏବଂ ଯେଉଁମାନେ ଅଛନ୍ତି ରିଟେଲର ଏବଂ ଡିଲର, ଏମାନଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ରହିଛି ତା ବର୍ତ୍ତମାନ ପଦାରେ ପଡ଼ିଛି। ଯେତେବେଳେ ସାର ମାର୍ଫେଡ୍ରେ ଲାଗିଥାଏ, ଜଟଣୀର ଯେଉଁ ମାର୍ଫେଡ୍ ରହିଛି ସେଠାରେ ମେଟ୍ରିକ୍ ଟନ୍ ସାର ଲାଗିଥାଏ, ଉଭୟ ନୟାଗଡ଼, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସପ୍ଲାଏ ହୋଇଥାଏ ସମସ୍ତ ସମବାୟ ସମିତିକୁ। କିନ୍ତୁ ସମବାୟ ସମିତି ସହିତ ମାର୍ଫେଡ୍ର କର୍ମଚାରୀ ଯେଉଁମାନେ ଅଛନ୍ତି ଏବଂ କୃଷି ବିଭାଗ ମିଳିତ ଭାବରେ କିଛି ରିଟେଲରକୁ ଏବଂ କିଛି ଡିଲରକୁ ମଧ୍ୟ ୟୁରିଆ ସାର ଏବଂ କମ୍ପ୍ଲେକ୍ସ ସାର ଦେଇଥାନ୍ତି, ଯାହାଫଳରେ ଏହିଭଳି ଭାବରେ କୃତ୍ରିମ ଅଭାବ ଦେଖାଦେଇଥାଏ ଏବଂ ଚାଷୀର ଯେତେବେଳେ ସାର ଦରକାର ହୁଏ ସେତେବେଳେ ସେ ଚଢ଼ା ଦରରେ ସାର କିଣିଥାଏ। ବର୍ତ୍ତମାନ ସ୍ଥିତି ଯଦି କହିବା ତାହେଲେ
ଅଧିକାଂଶ ଯେଉଁ 76 ସେବା ସମବାୟ ସମିତିକୁ ସାର ଯୋଗାଇଥିଲା ମାର୍ଫେଡ଼, ବର୍ତ୍ତମାନ ସେସବୁରେ ବର୍ତ୍ତମାନ ସାର ମିଳୁନାହିଁ ଏବଂ କେଉଁଠି କେଉଁଠି ଚାଷୀ ନେଇ ପ୍ରଥମ ପର୍ଯ୍ୟାୟରେ ପକାଇଛି, ଯେତେବେଳେ ଧାନ ଗଛ ଉଠିବା ପାଇଁ ଯାଉଛି ସେ ସମୟରେ ଯେତେବେଳେ ସାର ପକାଇବା ପାଇଁ ଯାଉଛି ସେତେବେଳେ ସମବାୟ ସମିତିରେ ସାର ନାହିଁ, ରିଟେଲର ଏବଂ ଡିଲରଙ୍କ ପାଖକୁ ଗଲେ ତା'ର ଦ୍ୱିଗୁଣିତ ଦେଇ ସେମାନେ ସାର କିଣୁଛନ୍ତି। ଯଦି ବସ୍ତା ଦେରିଆ କହିବା ତାହେଲେ ସେମାନେ 500 ରୁ 550 ଦେଇ କିଣୁଛନ୍ତି ଏବଂ ଯେଉଁମାନେ ବ୍ୟାଗରେ ଯାଉଛନ୍ତି ଅଳ୍ପ କିଛି ସାର ଆଣିବା ପାଇଁ ତାଙ୍କଠାରୁ 12 ଏବଂ 13 କିଲୋ ପିଛା ୟୁରିଆ ବିକ୍ରି ହେଉଛି। ଯଦି କହିପାରିବା ଯେ ବର୍ତ୍ତମାନ 1300 ପର୍ଯ୍ୟନ୍ତ ମଧ୍ୟ ସାର ବିକ୍ରି ହେଉଛି, କିନ୍ତୁ ଯେଉଁ କୃଷି ବିଭାଗର କହିବା କଥା ଯେ ଆମ ପାଖରେ କୌଣସି ଚାଷୀ ଲିଖିତ ଅଭିଯୋଗ କରିନାହାନ୍ତି, ଆମେ ଯେତିକି ଚଢ଼ଉ କରିଛୁ ତା ଅନୁସାରେ 50 ରିଟେଲରକୁ ଆମେ କାରଣ ଦର୍ଶା ନୋଟିସ୍ ଜାରି କରୁଛୁ। ଏ ହେଉଛି ସବୁ ବର୍ଷର ତଥ୍ୟ ତାଙ୍କର, ସବୁବେଳେ ସେମାନେ ଚଢ଼ଉ କରନ୍ତି ଏବଂ କାରଣ ଦର୍ଶା ନୋଟିସ୍ କରନ୍ତି, କିନ୍ତୁ ଚାଷୀଙ୍କ ପାଖରେ କୌଣସି ସୁଫଳ ମିଳିନଥାଏ। ଚାଷୀ ଯେଉଁ ଚଢ଼ା ଦରରେ ସାର କିଣିବା କଥା କିଣିଥାନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ରିଟେଲରମାନେ ଅଛନ୍ତି ଏବଂ ସମବାୟ ସମିତି ଅଛନ୍ତି ସେମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯଦି କୃଷି ବିଭାଗ ଏକ ଟୋଲ୍ ଫ୍ରି ନମ୍ବର ଜାରି କରନ୍ତା କିମ୍ବା ସେହିସବୁ ରିଟେଲର ଏବଂ ଡିଲର ଏବଂ ସମସ୍ତ ସ୍ଥାନରେ ଯେଉଁଠି ସାର ବିକ୍ରି ହେଉଛି ଗୋଟିଏ ରେଟ୍ ଚାର୍ଟ ଲଗାନ୍ତା, ତାହେଲେ ହୁଏତ ଚାଷୀ ସଚେତନ ହୁଅନ୍ତେ ଏବଂ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ବଢ଼ନ୍ତା। ଗୋଟିଏ ଚାଷୀ ଚାଷରେ ବିଲରେ ଚାଷ କରିବ, ସାର କିଣିବ ନା ଯାଇକି ଲିଖିତ ଅଭିଯୋଗ କରିବ, ଏ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ସନ୍ତୋଷ। ଚାଷୀ ଅଭିଯୋଗ କରୁଛି ପ୍ରଶାସନ ଶୁଣୁନି, ଚାଷୀ ଧାନ ଅମଳ କରିବ କ'ଣ ଇଏ ଦେଖିବା କି ହଇରାଣ ହେଉଛି ଏବଂ ଅଧିକ ଟଙ୍କା ଖର୍ଚ୍ଚାନ୍ତ କରିବାକୁ ପଡୁଛି ଗୋଟେ ଚାଷୀକୁ, ଇଏ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ଅତ୍ୟନ୍ତ ଚିନ୍ତାଜନକ। ମୁଁ ଫେରୁଛି ଆପଣଙ୍କ ପାଖକୁ, ମୋ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବାକୁ ଚାଷୀ ନେତା ମନୋହର ଅଲ୍ଲୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମନୋହର ଅଲ୍ଲୀ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଦେଖନ୍ତୁ ଗୋଟେ ଚାଷୀଟିଏ ଯେତେବେଳେ ଗୋଟେ ସାରର ଦାମ ରହିଛି 270 ତାକୁ କେତେବେଳେ 540 କିଣୁଛି, ଏମିତିକି 600 ସେ ଖୋଲା ବଜାର କିଣୁଛି, ତ ଯେତେବେଳେ ମୁନାଫା ମାରୁଛନ୍ତି ଦେଖିବା କି ସବୁ ସାର ଡିଲର, ତ ଜାଣିବାକୁ ଚାହିଁବେ କି ଗ୍ରାଉଣ୍ଡରେ ପ୍ରକୃତରେ କ'ଣ ସ୍ଥିତି, କେତେ କାହିଁକି ଏଭଳି ଗୋଟେ ସିଚୁଏସନ୍ ବା ଅବସ୍ଥା ସୃଷ୍ଟି ହୋଇଛି। ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 18 ଓଡ଼ିଆ। ଯାହା ହଉ, ଆଜି ଯେଉଁ ଜିନିଷକୁ ନେଇକି ଆଲୋଚନା କରୁଛନ୍ତି ବହୁତ ବଢ଼ିଆ ଜିନିଷ, କାରଣ ଆଜି ଗାଁ ଗହଳିର ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି। ଯେତେବେଳେ ଆଜି ଲୋକମାନେ ଯେତେବେଳେ ଯାଉଛନ୍ତି ସାର ଆଣିବା ପାଇଁ ଯାଉଛନ୍ତି, ଆଜି ଦେଖିବେ ଅନେକ ମଣ୍ଡିରେ ଯେଉଁ ଜିନିଷ ଆପଣ ଦେଖିବେ ଗୋଟେ ଗୋଟେ ସାର ଦାମ ଯେଉଁଠି ଗଭର୍ଣ୍ଣମେଣ୍ଟ ଆଜି 200-600 ଯେଉଁଠି କରୁଛି ୟୁରିଆ ସାରଟାକୁ, ଆଜି ସେଇ ଜିନିଷଟା ଆଜି ସରକାର ସେଇ ଜିନିଷଟା ଚାଷୀଙ୍କୁ ଦେଇପାରୁନି, କିନ୍ତୁ ସେଇ ଜିନିଷ ଆଜି ବାହାରେ ଆଜି ପୁରା କଡ଼ା ବଜାର ହିସାବରେ ମିଳୁଛି, ଯେଉଁଟା 260 ଗଭର୍ଣ୍ଣମେଣ୍ଟ ଦେଉଛି, ସେଇ ଜିନିଷଟା ଆଜି ସାଧାରଣ ଚାଷୀମାନେ 420-500 ଏଇ ହିସାବରେ କିଣୁଛନ୍ତି। ୟା ପାଇଁ ନିଶ୍ଚିତ ଭାବରେ ମୁଁ କହିବି ସରକାର ଦାୟୀ ଅଛନ୍ତି, କାରଣ ଯେଉଁ ଜିନିଷଟା ଆଜି ସୋସାଇଟିରେ ରହିବା କଥା ସେଇ ଜିନିଷ ଆଜି ଚାଷୀ ସେଇଠି ନେବା କଥା, କିନ୍ତୁ ସେଇ ଜିନିଷ ଚାଷୀ ନେଇପାରୁନାହିଁ, କିନ୍ତୁ ସେଇ ଜିନିଷ ଚାଷୀଙ୍କୁ ବାହାରେ ବଜାର ମିଳୁଛି। ତ ଏଥିରେ ନିଶ୍ଚିତ ଭାବରେ ଦେଖିବେ ସରକାର ଏଥିରେ ନିଶ୍ଚିତ ଭାବରେ ଦାୟୀ ରହିବେ, କାରଣ ଆଜି ଚାଷୀ ଆଜି ଆମେ କହିବା ୟୁରିଆ ସାର କଥା କହିବା, ଆମେ DAP ଗୋଟେ ସାର ଅଛି, ଯେଉଁ ସାରର ଗଭର୍ଣ୍ଣମେଣ୍ଟ ଦାମ ହେଉଛି 1350 ଗଭର୍ଣ୍ଣମେଣ୍ଟ ଦାମ ହେଉଛି, କିନ୍ତୁ ସେଇ ସାରଟା ଆଜ୍ଞା ବାହାର ଚଢ଼ା ରେଟ୍ରେ ଲୋକମାନେ କିଣୁଛନ୍ତି, 1500-1600 କିଣୁଛନ୍ତି। ତ ଏସବୁ ଜିନିଷ ସରକାର ଚାଷୀଙ୍କୁ ହଇରାଣ କରୁଛି। ଆପଣ ଦେଖନ୍ତୁ ସାର ଚାଷୀଙ୍କୁ ଠିକଭାବେ ମିଳିପାରୁନାହିଁ, ଯେଉଁ ହିସାବରେ ଦେଖିବେ ଏପଟେ ସୋସାଇଟିରେ ରଖିକି ସେଠି ଯେଉଁ ହିସାବରେ ଯେଉଁମାନେ ଅଛନ୍ତି ଡିଲରମାନେ ଅଛନ୍ତି ସେମାନେ ଯଦି ବାହାର ନେଇଯାଉଛନ୍ତି, ଯଦି ସେଇ ଜିନିଷ ଚାଷୀଙ୍କ ପାଇଁ ଆସୁଛି ଚାଷୀ ନେଇପାରୁନି, ସେ ଜିନିଷ ବାହାରେ କେମିତି ମିଳୁଛି, ଏଇଟା ଗୋଟେ ବଡ଼ ପ୍ରଶ୍ନ ଜିନିଷ ହେବ। ଆଉ ସେକେଣ୍ଡ ଜିନିଷ ହେଉଛି କି ସରକାର ଜାଣିଶୁଣିକି ମୁଁ କହିବି ଏ ଯେଉଁ ଜିନିଷ ହେଉଛି ଏଥିରେ ଗୋଟେ ଯେଉଁ ଅଛନ୍ତି ଆମ ମଧ୍ୟସ୍ଥ ଯେଉଁମାନେ ରହୁଛନ୍ତି ତାଙ୍କ ଭିତରେ ଆଉ ମାନେ ସରକାର ଭିତରେ ସେଇ ହିସାବରେ ସେମାନେ ତାଙ୍କଠୁ ନେଇ ପଳେଇଯାଉଛନ୍ତି ସାଧାରଣ ଚାଷୀଟିଏ। ଯେତେବେଳେ ଚାଷୀଟିଏ ଚଢ଼ା ଦରରେ ଦେଖିବା କି ସାର କିଣୁଛି, ଚାଷୀ ନେତା ଭାବରେ ଆପଣଙ୍କୁ ଅତ୍ୟନ୍ତ ବ୍ୟଥିତ କରୁଥିବ ମଧ୍ୟ, ଏବଂ ଏ ସମୟରେ ପ୍ରଶ୍ନ ଉଠୁଛି କାହିଁକି ଦେଖିବା କି ସାର ଦମ ଏପରି ଚଢ଼ା ହୋଇଛି, ଏବଂ ଏଥିପାଇଁ କିଏ ପ୍ରକୃତରେ ଦାୟୀ ବୋଲି ଆପଣ ଭାବୁଛନ୍ତି? ଏଥିରେ ତ ମୁଁ ପ୍ରଥମ କହିବି ଏଥିରେ ରାଜ୍ୟ ସରକାର ଦାୟୀ, କାରଣ ରାଜ୍ୟ ସରକାର ଆଜି ଠିକ୍ ସମୟରେ ଆପଣ ଦେଖିବେ ସାରଟା ଚାଷୀଙ୍କୁ ଦେଇପାରୁନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ସମୟରେ ଚାଷୀ ସାର ନେବା କଥା ଆଜି ସେଇ ଜିନିଷ ଯେତେବେଳେ ଆପଣ କହୁଛନ୍ତି ମଣ୍ଡିରେ ନାହିଁ, ସେଇ ଜିନିଷ ବାହାରୁ କେମିତି ଆସୁଛି, ସେଇ ମଣ୍ଡିରୁ ସେ ସାରଟା ଯାଉଛି ବାହାରକୁ, ବାହାର ଯେଉଁ ଅଛନ୍ତି ଯେଉଁ କରାବଜାରୀ ହେଉଛି ସେ ମଣ୍ଡିରୁ ନେଇକି ହେଉଛନ୍ତି, ତାହେଲେ ସରକାର କ'ଣ କରୁଛି ପ୍ରଥମ ଜିନିଷ। ଦ୍ୱିତୀୟ ଆପଣ ଦେଖିବେ ଆଜି ଦେଖନ୍ତୁ ସରକାର ଯେଉଁ ବିହନ ବି ଦେଇଥିଲେ ଆଜ୍ଞା, ବିହନରୁ 50% ବିହନ ଗଜା ହେଇପାରୁନାହିଁ।
तो ये सरकार आज खाली वावा कर एक नंबर कर खाली पुरस्कार पाँच कि गाँ गहर चाषी को आज सामान्य सार जोगे पार ना सामान्य आज बिहन जोगे पार ना ता सहित आज चाषी जिते उत्पादन करुच्ची तार आज ठीक समय धान भी किनि पार ना ये सरकार मुझे कह अपारग सरकार ये चाषी नुहे चाषी खाली कुंभीर कांदा कांदुं कि आज ओडिशार जो चाषी मैंने अच्छा आज जी से माने आज जी आज फसल जी जिन आज इनभेस्ट कर पैसा खर्च कर मूल्य से पाई ना तो ये हूँ गोटे बड़ प्रश्न कि सरकार आज बहु जिनस आज चाषी कृषि पुरस्कार पाँच आज किंतु चाषी नजर ना तो से निश्चित भाव में सरकार को मुझे दायी कह यहाँ सरकार जाणी शुणी आज जो अच्छा मिडिल मैन सहित मिसिकी बिजनेस मैन सहित मिसिकी सार दे साधारण लोक सार पाईना आज अनेक जगार आप देखुए आम डीएपी सार कथ कह जो 1350 टाँग गमेंट कर बाहर अर्थात आप कहते कि सुक्त मनोहर अल्ली गोटे पटे दिन दिन पिटा जाऊँगी चाषी को आय द्विगुणित करी को सब प्रकार सुविधा जोगाई दि जाऊँगी कि बास्तव में देखा कि एकदम स्थित भिन्न चाषी के हराण होती सार जिते बड़े किणुंच 270 टकर सार को 600 टकर अत्यंत चिंताजनक निश्चित भाव में विभिन्न विभाग एथपाय निश्चित भाव में दायी कि यार भितर देखिए कि पूरी ग्रामांचल स्थिति से सामान स्थित देखा मिली सार संकट चाषी चढ़ा दर में सार किणुंट सार संकट चाषी को चिंतार पकई अधिक आलोचना करने देवाशीष सिंह नाम प्रतिनिधि आम सहित जोड़ी होती देवाशीष आम पूरी में ग्रामांचल समान दृश्य देखा मिली चढ़ा दर में चाषी मैंने सार किणुंट वास्तव में समस्या कौन रही कहतु के दाम चाषी मैंने देखा कि सार किणुंट कौन पर अपडेट देखु स्वागतिका जदि कह पुरी जिला गोटे चाष बहुत अंचल एवं जदि चाषपाई विशेषकर जो लोक मैंने निर्भर करते धान चाष लोक मैंने बस ये निर्भर करते अनेक समय दैव दुर्विपाक यू बहु असुविधार सम्मुखीन करी मैंने ना नसुविधार सम्मुखीन होता कि दैव दुर्विपाक बर्तमान चाष समस्या प्रमुख सम्मुखीन सार रही आप जो सारे लोक मैंने ना नसुविधार सम्मुखीन होती जदि कह पिपिली जो रही पिपिली ब्लॉक पाखापाखि 15,200 हेक्टर में धान चाष करापाखि 20 मेट्रिक टन अधिका सार आवश्यकता रही किंतु अनेक समय अभियोग ये आसुच्छी किंतु सार गोटे पके चाहिदा मुताबक सार मिलूनी विशेषकर जो यूरिया सार और पटाश सार अनेक सार जो रही सार गोटे प्रकार मिलूनी जहाद्वारा चाषी गोटे प्रकार ना नसुविधार सम्मुखीन होनेक समय अभियोग आसूँ चाषी चढ़ा दर में कला बजार बाहर सार किणाक पड़ू यार मुख्य कारण कौन रही विशेषकर जो ये जो सार जो चढ़ा दर में किणवार पड़ी कौटी असुविधा रही जो बारंबार अभियोग आसूँ सरकारी स्तर में जो सार लोक मान जोगे दबा कथा कहुची से सार सठिक रूपे कौन पर मिलूनी आम सहित रही पुरी जिला जे फर्टिलाइजर सभापति सहित सीधा सड़क आलोचना करवा सर कौन कहे वर्तमान जो भाव में सार जो कला बजारी कथा अभियोग आसूम सार सठिक भाव लोक मान मिलूनी या नहीं आप कौन प्रतिक्रिया देवे मोटामोटी आम पुरी जिले में सारेटा अभाव ना किंतु जितु कम्प्लेक्स सार जो ग्रोमर डीएपी आ पटाश्र रेट सब अधिक आई ग्रोमर रेट 1700 टाँग पटाश रेट 1700 टाँग बस्ता पिछा चाषी टे बाधुची तेणु से जो सर्वनिम्न सार जोटा 200-600 टाँग 50 पैसा यूरिया तापर बेसी निर्भर करूरिया बेसी पकाचं जोटाक उपयुक्त नुहे सुषम खाद्य सार सी नुहे कि चाषी भूल वशत शस्तार किणी पार नहीं बाध्य यूरिया पड़ू यूरिया बेसी पकड़ यूरिया किटा अभाव पर होगा यूरिया अभाव मूल कारण केन्द्र यहाँ संपूर्ण केन्द्रीय योजना केन्द्र यही जो पीओस सिस्टम करी से माने जो आधार कार्ड लिंक सिस्टम कर चाषी आधार कार्ड आने टीपो मारिकी ने जोटा कि बेले बेले जो पीओस मिशिन सिस्टम सर्वर काम करूनी तेणु प्राक्टिकाली स्टॉक पुरी जिलार जी अच्छी तार तीन गुणा अधिका स्टॉक देखा स्टॉक जो पीओस सिस्टम जो कहु पीओस सिस्टम काम करूनी गोटे कला बजारी करने गोटे सुविधा उपाय हो जाए कि
ପିଏସ୍ ମେସିନ୍ କାମ ନ କରିବା ତା କୌଣସି ରିଟେଲର ଦୋଷ ନୁହେଁ, ତେଣୁ ସେଇଟା ହେଉଛି ସରକାରଙ୍କର ସେ ସିଷ୍ଟମ୍, ସେଇଟା ଯେଉଁ ଚାଷୀଙ୍କୁ ତ ଆମେ ଫେରେଇ ପାରିବୁନି। ଯଦି ପିଏସ୍ ମେସିନ୍ କାମ କରିବେ, ବିଭାଗ କୃଷି ବିଭାଗ କହୁଛି 7 ଦିନ ଫେରିଆ ହେବ, ଏବେ 6-7 ଦିନ ହେଲା ପିଏସ୍ ମେସିନ୍ କାମ କରୁନି, ତାମାନେ ଆମେ ତ ବିନା ଆଧାର ଲିଙ୍କ୍ରେ ଆମେ ଚାଷୀଙ୍କୁ ବିକୁଛୁ, ସେଇଟା ଅଟୋମେଟିକ୍ ଷ୍ଟକ୍ଟା ବଢ଼ିଯାଉଛି ରିଟେଲ୍ ପଏଣ୍ଟରେ। ତେଣୁ କୌଣସି ପୁରୀ ଜିଲ୍ଲାରେ ରିଟେଲ୍ ପଏଣ୍ଟ ଯେଉଁ ଲାଇସେନ୍ସ ହୋଲ୍ଡର୍ମାନେ କେହି ଉଞ୍ଚା ରେଟ୍ରେ ବିକ୍ରି କରୁନାହାନ୍ତି, ନର୍ମାଲ୍ ରେଟ୍ ସବୁ ବିକ୍ରି ହେଉଛି। ତା ସାଙ୍ଗେ ଯେଉଁ କମ୍ପାନୀମାନେ ଅନୁସାର ଯେଉଁ କମ୍ପଲସରି ଦେଉଛନ୍ତି 222 ବସ୍ତା 10 ଟନ୍ ୟୁରିଆରେ, ସେମାନେ 200-250 କେଜି ଗୋଟେ ଅନୁସାର କମ୍ପଲସରି ଦେଉଛନ୍ତି। ତେଣୁ ତାର ନାଗାର୍ଜୁନ, ମନେକର ନାଗାର୍ଜୁନ ଟାକ୍ସିଅର ଦେଉଛି 235 ଟଙ୍କାରେ ଗୋଟେ କେଜି, ଆଉ ୟୁରିଆ 265 ଟଙ୍କାରେ ବିକ୍ରି ହେଉଛି, ଉଞ୍ଚାରେ ବିକ୍ରି ହେଉନି। କିନ୍ତୁ ବିନା ଲାଇସେନ୍ସ ହୋଲ୍ଡରରେ କିଏ କେଉଁଠି କଳାବଜାରୀ, କେଉଁ ସୋସାଇଟି ମାଲ, କେଉଁ ମାଲ କିଏ ଆଣିକିରି କେଉଁ ଗାଁ ଗଳି ଭିତରେ ଉଞ୍ଚାରେ ବିକୁଥିବ ତାଙ୍କ ଖବର ଆମ ପାଖେ ନାହିଁ। ସେଗୁଡ଼ା ବିଭାଗର, କୃଷି ବିଭାଗ ତାଙ୍କର ସେ ଦେଖିବେ କେଉଁଠି ଉଞ୍ଚାରେ ବିକା ହେଉଛି, କାହିଁ ବିକା ହେଉଛି ସେଇଟା ବୁଝିବେ। କିନ୍ତୁ କୌଣସି ଲାଇସେନ୍ସ ରିଟେଲର ପୁରୀ ଜିଲ୍ଲାରେ ଉଞ୍ଚା ରେଟ୍ରେ କୌଣସି ସାର ବିକ୍ରି କରୁନାହିଁ। ଦେଖନ୍ତୁ, ଆପଣ ଯେଉଁ ଅଭିଯୋଗ ଶୁଣୁଥିଲେ, ଗୋଟେ ପ୍ରକାର ଯେଉଁ ଅଭିଯୋଗ ଆସୁଛି କଳାବଜାରୀ ହେଉଛି, କିନ୍ତୁ ରିଟେଲର ଯେଉଁ ସରକାରୀ ରିଟେଲର ଯେଉଁ ମାନେ ରହିଛନ୍ତି, ନିଶ୍ଚିତ ଭାବରେ ଉଭୟ ପ୍ୟାକ୍ସ ଏବଂ ଘରୋଇ ଡିଲର ଯେପରି ସାର କଳାବଜାରୀ ନ କରିବେ ସେଥିପାଇଁ ପଏଣ୍ଟ ଅଫ୍ ସେଲ୍ ବା POS ମେସିନ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅଧିକାଂଶ ଦେଖିବେ କି ମେସିନ୍ କାମ କରୁନି। ଦେବାଶିଷ, ଆପଣ ଆମ ସହ ଲଗାତାର ଭାବରେ ଥାନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ରାଜ୍ୟ ଯୋଗାଣ ବିଭାଗ କରୁଛି କ'ଣ, ସମବାୟ ବିଭାଗକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ଦେଖିବେ କି ଠିକ୍ ଭାବରେ ତଦାରଖ ହୁଏତ କରାଯାଇଥାନ୍ତା, ଏଭଳି ଗୋଟେ ସ୍ଥିତି ସୃଷ୍ଟି ହୋଇନଥାନ୍ତା ଏବଂ ମୁନାଫା ଯେତେବେଳେ ଅସାଧୁ କର୍ମଚାରୀ ଉଠାଉଛନ୍ତି, ଲାଭ ଉଠାଉଛନ୍ତି, ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍। ତ ଯେତେବେଳେ ଦେଖିବା କି କୃଷି ବିଭାଗର ତଥ୍ୟ ଅନୁଯାୟୀ ଚଳିତ ଖରିଫରେ ଦେଖିବା କି 34 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ସାର ସମସ୍ୟା ଚିନ୍ତା ବଢ଼ାଯାଇଛି। ସାର ସମସ୍ୟା ପାଇଁ ଦାୟୀ କିଏ, ଯେତେବେଳେ ପ୍ରଶ୍ନ ଉଠୁଛି, ତ ସାର ସମସ୍ୟା ପାଇଁ ପ୍ରକୃତରେ କିଏ ଦାୟୀ? ୟୁରିଆ ବସ୍ତାର ପ୍ରକୃତ ଦାମ 3000 ଟଙ୍କା, କେନ୍ଦ୍ରର ସବସିଡି ପରେ ୟୁରିଆ ବସ୍ତାର ଦାମ 266.50 ଟଙ୍କା, ବଜାରରୁ 500 ଟଙ୍କା ଦେଇ ଚାଷୀ କିଣୁଛି ୟୁରିଆ ବସ୍ତା। ରାଜ୍ୟରେ ଖରିଫ ଋତୁରେ ହେଉଛି 34 ଲକ୍ଷ ହେକ୍ଟର ଧାନ ଚାଷ, ରାଜ୍ୟକୁ ଆବଶ୍ୟକ 4 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର, ଅଗଷ୍ଟ ସୁଦ୍ଧା କେନ୍ଦ୍ର ଯୋଗାଇଲାଣି 2 ଲକ୍ଷ ମେଟ୍ରିକ୍ ଟନ୍ ସାର। ଗତବର୍ଷର 79,000 ମେଟ୍ରିକ୍ ଟନ୍ ୟୁରିଆ ବଳକା ଥିଲା, କଳାବଜାରୀ ରୋକିବାକୁ ଲାଗିଛି ପଏଣ୍ଟ ଅଫ୍ ସେଲ୍ ମେସିନ୍, ସାର କିଣିବାକୁ ଚାଷୀଙ୍କ ଆଧାର କାର୍ଡ ବାଧ୍ୟତାମୂଳକ, ଏଥର ମାର୍କଫେଡ୍ ବାକିରେ ସାର ଦେବା ବନ୍ଦ କରିଦେଇଛି, ଆଉ ସାର କାରବାରରୁ ଦୂରେଇ ଯାଇଛନ୍ତି ପ୍ୟାକ୍ସ ଏବଂ ଲ୍ୟାମ୍ପସ୍। ପ୍ୟାକ୍ସ ଓ ଲ୍ୟାମ୍ପସ୍ ବାକି ଟଙ୍କା ମାର୍କଫେଡ୍କୁ ଦେଉନାହାନ୍ତି, ଯୋଗାଣ ବିଭାଗ ନଜର ଦେଉନି, ଆଉ ସମସ୍ୟାର ସାମ୍ନା କରୁଛନ୍ତି, ସମସ୍ୟା ଭୋଗୁଛନ୍ତି ଚାଷୀ। ତ ଏ ପ୍ରଶ୍ନ ଯେତେବେଳେ ଉଠୁଛି, ଇଏ ପ୍ରକୃତରେ ସାର ସମସ୍ୟା ପାଇଁ ଦାୟୀ କିଏ, ତ ଏ ଯେଉଁ କାରଣଗୁଡ଼ିକ କହିଲି, ତ ନିଶ୍ଚିତ ଭାବରେ ତାହା ଗୁରୁତ୍ୱପୂର୍ଣ୍ଣ। ସୁକ୍ତ ମନୋହର ଅଲି, ଆପଣ ଯେହେତୁ ଚାଷୀ ନେତା, ତ ଆପଣଙ୍କର ମତ କ'ଣ ରହିବ, ଇଏ ପ୍ରକୃତରେ ସାର ସମସ୍ୟା କ'ଣ ଆ ପଛରେ ରହିଛି କାରଣ, ଏବଂ ସାର ସମସ୍ୟା ପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି? ମୁଁ ଆଉ ଥରେ କହିବି, ଏ ସାର ସମସ୍ୟା ପାଇଁ ଏଠି କୃଷି ବିଭାଗଠୁ ନେଇକି ରାଜ୍ୟ ସରକାରଠୁ ନେଇକି ସମସ୍ତେ ଦାୟୀ। ଆପଣ ଜାଣିଥିବେ, ଯେତେବେଳେ ରାଜ୍ୟ ସରକାର ଆଜି ଚାଷୀଙ୍କ ନାଁରେ ବହୁତ ୱାୱା କରନ୍ତି ଆଜି, କିନ୍ତୁ ଚାଷୀ, ଆପଣ ଖାଲି ସାର କଥା କହୁଛନ୍ତି, ଏଠି ଦେଖିବେ ବର୍ତ୍ତମାନ ସାର ଗୋଟେ ଜିନିଷ ଅଛି, ବିହନ ଗୋଟେ ଜିନିଷ ଅଛି। ବିହନ ଆଜ୍ଞା, ଚାଷୀ ଯେଉଁ ବିହନ ନେଇଥିଲା 50% ବିହନ ଗଜା ହେଇନି ଏପର୍ଯ୍ୟନ୍ତ ଯାଏଁ। ଦ୍ୱିତୀୟ ତୃତୀୟ ଜିନିଷ ହେଉଛି, ଆଜି ଚାଷୀ ଯେଉଁ ଜିନିଷ ଆଜି ଧାନ ଆଜି ଉତ୍ପାଦନ କଲା ପରେ ଆଜି ଯେତେବେଳେ ସେ ମଣ୍ଡିକୁ ନେଇଗଲେ ସେଠି ବି ଆଜି ଠିକ୍ ଭାବେ ସେ ଧାନ ବିକ୍ରି କରିପାରୁନି। ତ ବର୍ତ୍ତମାନ ରାଜ୍ୟ ସରକାର, ଆପଣ ଦେଖିବେ, ଆପଣ ମୁଁ ଗୋଟେ କହିବି, ତେଲେଙ୍ଗାନା ଗୋଟେ ମଡ଼େଲ କରିଛି, ଆପଣ ତେଲେଙ୍ଗାନା ମଡ଼େଲ ଦେଖିବେ, ଆମେ ଆନ୍ଧ୍ରପ୍ରଦେଶ ମଡ଼େଲ ଦେଖିଛୁ, ବିଭିନ୍ନ ଜାଗାରେ ଯେଉଁ ଜାଗାରେ ସେ ମଡ଼େଲ ଅଛି ଚାଷୀଙ୍କ ପାଇଁ ସରକାର ଏତେ ଭଲ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆଜି ରାଜ୍ୟ ସରକାର ଓଡ଼ିଶାରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ 22 ବର୍ଷ ଭିତରେ ଚାଷୀଙ୍କୁ ଆପଣ ଦେଖିବେ କାହିଁକି, ଆଜି ଏଠି ପୋଲିସ ବ୍ୟବସ୍ଥା କ'ଣ କରୁଛି, ଆଜି କୃଷି ବିଭାଗ କ'ଣ କରୁଛି, ସୋସାଇଟିବାଲା କ'ଣ କରୁଛନ୍ତି, ଯେଉଁ ସାରଟା ଗଭର୍ଣ୍ଣମେଣ୍ଟ ଫିକ୍ସ କରୁଛି 200-600 ଟଙ୍କା, ସେଇ ଜିନିଷଟା ସୋସାଇଟିରେ ନ ରହିକି ସେଇ ଜିନିଷ କିନ୍ତୁ ଯାଇକି ଦୋକାନରେ ବିକ୍ରି ହେଉଛି ଚଢ଼ା ଦାମ୍ରେ, କେମିତି 400-500 ବିକ୍ରି ହେଉଛି। ତ ଏଠି ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ପୋଲିସ କ'ଣ କରୁଛି, କୃଷି ବିଭାଗ କ'ଣ କରୁଛି, ଏ ନିଶ୍ଚିତ ଭାବରେ
এটি সরকার জানি শুণিকি চাষী কু মারা গোটে ষড়যন্ত্র করছেন আউ ইয়া যদি আজি আজি যদি সার যদি অভাবী বিক্রি অছি সার যদি সংকট অছি যদি চড়া দাম যদি সার যদি বিক্রি হচ্ছে ইয়াপাই নিশ্চিতভাবে কবি রাজ্য সরকার কৃষি ভাবে নিশ্চিত ভাবে দায়ী রয়েছেন। আজি দেখুন ওড়িশা গোটে রাজ্য যেটি আজি কৃষি প্রধান রাজ্য, আজি এই কৃষি কু নেই আজি রাজ্য সরকার সারা দেশের প্রচার করছেন, আজি রাজ্য সরকার ইয়াকু নেই কৃষি পুরস্কার পাচ্ছেন, কিন্তু আজি সামনে জিনিস সার গোটে জিনিস কোণ আপনার রখিপারে না, আজি মন্ডি অছি সোসাইটি রয়েছে কিন্তু জানি শুনে তাকে স্টক করে রখি দেখছেন, চাষী দেও না কিন্তু সার না, কিন্তু সেই সারটা আজ্ঞা যে চাষী যাচ্ছি যাইকি সোসাইটি খোঁজা সেই সার ঠিক আছে। আপনার একদম গুরুত্বপূর্ণ কথা কৌন সন্তোষ, আপনার পাখ আসবে চাহিবি চাষী ঠিক মূল্যে সার যোগাণের যে প্রমুখ ভূমিকা গ্রহণ করে প্রাথমিক কৃষি সমবায় সমিতি বা প্যাক্স যেহেতু এর দূরে যাই যাদ্বারা দেখবে কি রাজ্য কথা কুহতু কি খোর্ধা জেলা কথা কুহতু ইয়ে সারর কারবার সিংহভাগ এবে ঘরোই বেপারী কবজার কি যেহেতু আপনার গ্রাউন্ডর স্থিতি সম্পর্কে বেশ অবগত অনেক দেখুন যেতবে মার্কেট্রে সার আসি পৌঁছি থাকে এবং মার্কেট্রু সমস্ত সমবায় সমিতি সার যাই এবং যেভাবে ভাবে সমবায় সমিতি সার যোগাই থাকে সেমতি সমান ঢঙ্গের মধ্যে ডিলর মানে রিটেলর জরিয়ার সার যোগাই থাকে চাষী মানুষ বিভিন্ন কোম্পানি যে রয়েছেন ম্যাট্রিক্স কোম্পানি কুহতু ইফকো কুহতু আইপিএল কুহতু নাগার্জুন কুহতু এমানে সমস্তে কমপ্লেক্স সহিত ইউরিয়া সার মধ্যে সেমানকর ডিলর মানুষ যোগাই থাকে। যদি আমার জেলা কথা যদি কবা খোর্ধা জেলার যে দশটি ব্লক রয়েছে দশটি ব্লকরে যেতিকি ডিলর অছন্তি সেমানকু যদি কোম্পানি সমান ভাবরে সার যোগাই থাকে তাহলে হয়তো এভাবে পরিস্থিতি সৃষ্টি হনতা কেউ না কেউ দেখুন যে ডিলর মানে উঠাইছেন ছশো সাতশো মেট্রিক টন সার উঠাইছেন সেসব সার বর্তমান গলা কুয়াড়ে পাখ জেলা বিকিদেলে না আউ কুয়াড়ে কোণ কলে তাহা গোটিয়ে তদন্ত পরিসরভুক্ত করা জরুরি। যদি এত সার সেমানে উঠাইছেন তাহলে চাষী পাখে কাহি পৌঁছি পানি হয়তো সেমানে স্টক রকি কলা বজারি সৃষ্টি করছেন কিংবা কৃষি বিভাগ এদিকে নজর দেউনি রেড চার্ট কথা যেটা কইলি যে রেড চার্ট যদি মরা যান তাহলে চাষী যে কথা কইছন্তি আর কাম জগিব কাম কাহার কি জগিব নিহতি ভাবে কৃষি বিভাগর জগিবা কথা যে কৃষি অধিকারী মানে অনেক ব্লক লেভেলে কুহতু জেলা লেভেলে কুহতু টিম গঠন করছেন খোর্ধা জেলার দশটি টিম করা যাইছি এবং এডিও মধ্যে তিন চারোটি টিম করা হয়েছি এ সমস্ত টিম কেবল লোক দেখাণিয়া ভাবে চড়াউ করছি যা জনাপড়ছি কিন্তু এর কোণী সুফল পাওনি চাষী কিংবা যে চড়া দরের বিক্রি হচ্ছে বেগুনিয়া কুহতু বলগড় কুহতু বাণপুর কুহতু এসব অঞ্চলের চড়া দরের সার বিক্রি হচ্ছে যেতে চাষী নাই নথিবা হইরাণ সম্মুখীন হচ্ছে চাষ কিভাবে করব বর্তমান খরিফ ঋতু পরে যেত রবি ঋতু আসুচি সেতিরে মধ্যে চাষী বেশ প্রভাবিত হয়ে থাকে কমপ্লেক্স সার কুহতু কিংবা ইউরিয়া সার কুহতু ইউরিয়া সারটা যেহেতু অধিকা দরকার পড়ছে নিহতি এবার দেখুন প্রশাসন সবু জায়গায় পৌঁছি পানি যা ফলরে যে ছোট ছোট রিটেলর মানে অনেক সেমানে শোষণ করছেন এবং প্রশাসন আড়ুয়ালে এসব র্যাকেট চালিথিবার মধ্যে আমি কইপারিয়া অন্যপটে যে মার্কেট যদি সঠিক সময়ে মার্কেট সার যেতে ওকে ঠিক আছে সিক্ত বরদা প্রশ্ন পাণিগ্রাহী সমান প্রশ্ন আপনার রহব ইয়ে প্রকৃতরে প্রশাসন ঠিক ঢঙ্গে কাম করুনি কি সেপাই এভাবে দেখবে কি দর উচ্চার হচ্ছে চাষী হইরাণ হচ্ছেন দেখুন সেইটা তো গোটে আসপেক্ট অন্য প্যানেল মেম্বর মানে সেমান অলরেডি ডিসকশন করি সারিছন্তি বহুত গুড়ে চ্যালেঞ্জেস এন্ড আমার যে মানে স্টেক হোল্ডার অছন্তি সেমানকর কোন কোন যেটা অছি মানে আজিকা দিনে যে চ্যালেঞ্জ অছি মু আউ গোটে বড় জিনিস কো এঠি কইয়া পাই চাউচি যে আমার অ্যাওয়ারনেস লেভেল ফার্মার্স লেভেল রে যেটা আমার অ্যাওয়ারনেস সবা কথা সেইটা করা যাও তো সেইটা হয়তো এগ্রিকালচার ডিপার্টমেন্ট মানে করি পারন্তে লাইক মু যেটা আপনাকু কইলি আমার সয়েল টেস্টিং করা যাইকিরি তাঙ্কু আমার আজি বি আজিকা দিনে আপন যেতলে গোটে চাষী ভাই যাওছি সয়েল টেস্ট করিয়া পাই তাকো বেসিক্যালি এনপিকে অর্গানিক কার্বন কেতে আছে আও আপনকর পিএইচ কেতে আছে এই জিনিসটা সেমানে কইছেন কিন্তু আমি চাষী সেমানে ইউজ করন্তি বেসিক্যালি ইউরিয়া কিংবা ডিএপি তো সেই যে জিনিসটা সেমানে টেকনিক্যালি বুঝি পারন্তি না আমি সে সয়েলস রিপোর্টর কিছু মিনিং আহে তো তাকো আমকো কনভার্ট করিয়া পড়িব আজি বি কিছু স্টার্টআপ অছন্তি ইন্ডিয়া লেভেলে অছন্তি যে মানে কি বেসিক্যালি সেমানে এই চাষী যেটা যে ল্যাঙ্গুয়েজটা বুঝি পারিবে নাইট্রোজেন চাষী বুঝি পারিবনি বট ইউরিয়াটা কো চাষী বুঝি পারিব তো সেই আসপেক্ট সেমানে কনভার্ট করি দউছন্তি এবং আজিকা দিনের অছি সয়েল টেস্টিং ইকুইপমেন্ট গোটে ছোট চাষী বি ইউজ করি পারিব যার দাম হচ্ছে 3000 টাকা ওকে যদি আমার ব্লক লেভেলে যে কৃষক সাথী মানে অছন্তি পঞ্চায়েত লেভেলে যে কৃষক সাথী মানে অছন্তি তাঙ্কু যদি এইভাবে গোটে সয়েল টেস্টিং মেশিন দিয়া যান্তা
আমার ডিমান্ডটা বহুত কমি যাঁটা তো আজিকা দিনে যে আমি গোটে ব্লাঙ্কেট চা চাষী মানে গোটে ব্লাঙ্কেট ফার্টিলাইজার আপ্লাই করছেন সেই জিনিসটা ডিমান্ড আসপেক্টে বহুত ওকে সেটা তো মনে রলি যেতবেলে চাষীটে জানুচি মু প্যাক্স কো জেবি কম দামরে দেখিবা কি সার কিনিবি বাজার মু কাহে কি কিনিবি অধিক দামরে যেতবেলে প্যাক্স চাউচি সেতবেলে সার পাউনি চাষী আগে দেখন্তু চাষী এতবেলে যাউচি এতবেলে সেটি কহুচন সার নাহি সেই সারকু যে আপন প্রশ্ন কৌলে কি প্রাইভেট জিনিস ইয়াকে যেতে কবজা করে দেওয়া যে চাষী যাই পৌঁছি না সে বাধ্য হয়েকি যে কড়া বজার যে জিনিসটা কৌছেন এ কড়া বজারটা চাষী ক্রিয়েট করুনি এ কড়া বজারটা আজ্ঞা গভর্নমেন্ট যে অছি সোসাইটি ওলা সেমানে ক্রিয়েট করছেন এমিতি গোটে ক্রিয়েট করদেবে যা ফলরে এটি দেখন্তু প্রাইভেট সেক্টর এবং আউ যে আমার সোসাইটি অছন্তি এ দুই জন ভিতরে বহুত ভালো বন্ডিং অছি এ জানিশুনি কন করছেন সবু জিনিস তাঁকু যেতবে সার আসি পৌঁছুছি সে আগতর তাঁকু নেইকি রাখি জমা করে রাখছেন সে ঠিক লাস্ট সময়ের এতে সার চাষী খুঁজি সার রাজ্য যোগাণ বিভাগ সমবায় বিভাগ এ দিগে যেতে তদারক করা কথা সেদিকে তদারক করছেন কি বিলকুল তদারক না যে তদারক কলে আজ করা বজা হয়ে যে তদারক কলে আজ চাষী যাই সারটা আম প্রতিনিধি পুরী গ্রামাঞ্চল প্রতিনিধি দেবাশিষ তৈরি হচ্ছেন দেবাশিষ জানিবা চাহিব আপনার যেহেতু গ্রাউন্ডে অনেক স্থিতি বেশ অবগত অনেক যে দেখবে কি প্যাক সেটি কি সার থাকা কথা সেটি কি অছি না ডিলর পাখে দেখবে কি সার অছি দেখুন তো স্বাগত যদি কইবা যে সার কথা কুয়া যাচ্ছে সার যেভাবে ভাবে ইলেকট্রোনিক্স দেখা যাচ্ছে কম্পুটর মাধ্যমে দেখা যাচ্ছে যে সারর পরিমাণ গঠিত রয়েছে কিন্তু প্রকৃত পক্ষে সার সেই পরিমাণে রোনি তার মুখ্য কারণ রয়েছে যে সার যে চাষী মানে আসুচার যে টিপ চিহ্ন যে পিএস মেসিন মাধ্যমে সার নেওয়া কথা অধিকাংশ যে জেলার পিএস মেসিন কার্য করুনি যাপাই গোটে প্রকার সার যে নৌকেন তা মধ্যে গোটে প্রকার স্বচ্ছতা মেনটেন করা যাওনি যাদ্বারা গোটে প্রকার অসুবিধার সম্মুখীন হচ্ছেন চাষী মানে এবং বিশেষ করে যদি কইবা পুরী জেলার যে অঞ্চল গুলা রহিলা যে ব্লক গুলো রহিলা বিশেষ ধান চাষ উপরে নির্ভর করে থাকে কিন্তু এই ধান চাষ পাই যে ইউরিয়া পটাশ তার ইয়া অধিক পরিমাণে যে আবশ্যকতা রয়েছে সে পরিমাণের চাষ যে সার মিলুনথিবা গোটে প্রকার অভিযোগ হচ্ছে কিন্তু দেখুন যে অধিকারী মানে রহলে সে অধিকারী মানে এ লোক পাখে যে চাষী মানে সঠিক মূল্যের সার মিলুচি না তা সঠিক তদন্ত করুনা এবং যে রিটেলর মানে যে সার রয়েছে এবং যে বিভিন্ন সময় যে কলাবাজারে হচ্ছে যে অভিযোগ আসুচি এ অভিযোগ যে আসবা পরে মধ্যে যে তার চড়াও করা কথা তদন্ত করা কথা সে তদন্ত করা যায়নি যাপাই অধিকাংশ সময় চাষী মানে নাই নথিবা অসুবিধার সম্মুখীন হচ্ছেন এবং বিশেষ করে আপনার দেখুন মু যে রিটেল দোকানের মধ্যে অছি এটি সারর স্বতন্ত্র চার্ট লিস্ট মধ্যে মরা যাইছি যে ইউরিয়া সার 266 টাকা এবং পটাশ সার 1700 গ্রোমর 1700 টাকা এইভাবে সারর রেট মরা যাইছি কিন্তু অধিকাংশ যে রিটেল দোকান যেতবে 3000 টাকার সার কেন্দ্র সরকার মাত্র 266 টাকা 50 পয়সার যোগাই দেউছেন তো এতে যে সুষম বন্টনের কাহিকি অসুবিধা হচ্ছে তো তাকে নিয়ে প্রশ্ন উঠুছি দেবাশিষ সে ক্ষেত্রে তো সুক্ত মনোর অলি বড় কথা হচ্ছে কি যে সুষম বন্টন কথা আলোচনা করা যাচ্ছে যে ফাঙ্ক রয়েছে ইয়ে প্রকৃতরে কি দূর করিব এবং কেমিতি দূর হবে বলে আপনার ভাবুছেন কারণ চাষী এমনি বর্ষ বর্ষ ধরে এমনি সমস্যার সামনা করুব ইয়াপাই এই যে জিনিস অছে সমস্যা অছে সমস্যাকে সরকার চাইলে সমাধান হয়ে যাবে যেতে সরকার যে অছন্তি সবু কর্মচারী অছন্তি সে যেতেবে আমার যে অছন্তি প্রাইভেট সেক্টর যে দোকান অছন্তি তাঙ্কর যেতে সে মানে মুনাফা পাউছন্তি যে হিসাবে সে তাঙ্ক পয়সা পাউছন্তি তো সে কোন পাই যাবে এই জিনিস করিয়া পাই তাঙ্কু তো সেটি পয়সা মোটা কাট মিলি যাচ্ছি তো সে ভাবুনাহান্তি কি চাষীঙ্ক পাই যে জিনিস আসছি সে চাষীঙ্কু কেমতি পৌঁছেবে সে দেখুছন্তি যদি প্রাইভেট দিয়ে দেউছন্তি তাঙ্কু ভড় মোটা রকম পয়সা মিলি যাচ্ছি আজি আপন যে কছন দূর করিয়া কথা এই জিনিস যদি কৃষি বিভাগ এবং রাজ্য সরকার যদি চাহিদা এটা সমাধান হয়ে যাব আজ্ঞা এটা কোনো বড় জিনিস নুহে কিন্তু সে পয়সা পাচ্ছেন কমিশন পাচ্ছেন তো সেইপাই চাষী মরলে কে তা আবশ্যক না কিন্তু তাঁক পয়সা মিলে যাচ্ছে তো সেই চাষী হতাহত হচ্ছে কড়াবজারি যে আপনার কহিলেন কড়াবজারি হচ্ছে সেই জিনিস কড়াবজারি বি হচ্ছে আজ লোক মানে 200 জিনিস 400 500 700 কিনুছেন তো এই মু কহিবি আজ যে সার যে অভাবী বিক্রি অছি যে সার যে করাবাজারি হচ্ছে ইয়াপাই রাজ্য সরকার কৃষি বিভাগ নিশ্চিত ভাবে ইয়াপাই দায়ী অছন্তি আজি সার কথা হোক বিহন কথা হোক যে জিনিস হোক আজি রাজ্য সরকার সঠিক ভাবে চাষীঙ্কু সমান ভাবে যে চাষী যা চাহুছি আজ সঠিক সময় বিহন মিলি পাড়ুনি আজ সঠিক সময় চাষী মন্ডিতে ধান বিক্রি করে পাড়ুনা আজ সার বর্তমান আউ কিছু দিন পরে
ଚାଷବାସ ଯାହା ଅଛି ସରିଯିବ, ଆଉ ଅଳ୍ପ ଦିନ ଅଛି। ବର୍ତ୍ତମାନ ସାରଟା ଯେଉଁ ଜିନିଷ ଚାଷୀ ଖୋଜୁଛି କିନ୍ତୁ ସାର ମିଳିପାରୁନାହିଁ, କିନ୍ତୁ ଯେଉଁ ସାର ମିଳୁଛି ସେଇଟା ଯେଉଁ ସାରକୁ ସେ 200 ଟଙ୍କା କିମ୍ବା 700 ଟଙ୍କା ଦେଖିବା କି 100 କୋଟି ଟଙ୍କା ମିଳିପାରିନି ବାକି ପଡିଛି, ଏବଂ ଯାହାଦ୍ୱାରା କି ଦେଖିବା କି ପ୍ୟାକ୍ସ ମଧ୍ୟ ଆସିପାରିବନି ସାର, ବର୍ତ୍ତମାନ ସ୍ଥିତିରେ କ'ଣ କରିବ ଚାଷୀ, ଚାଷୀ ପୁଅ କ'ଣ କରିବାକୁ ନେଇକି ଯୋଗାଣ ସଂସ୍ଥା ବର୍ତ୍ତମାନ ଯଦି ସେଟାକୁ ପ୍ରପରଲି ମନିଟର କରୁଛନ୍ତି, ସୋ ଏଇ ଯୋଉ କଳାବଜାରୀ ହଉଛି ସେଇଟାକୁ ବି ରୋକାଯାଇ ପାରିବ ଯୋଉ ଲେବଲରେ ବି ଅଛି, କିମ୍ବା ଯୋଉ ଜାଗାରେ POS ଆଜି କାମ କରୁନି ଯୋଉଟା ପାଇଁ କି ଆମର ଷ୍ଟକ୍ ଏଠି ଆକୁମୁଲେଟ ଦେଖୁଛି କିନ୍ତୁ ପ୍ରାକ୍ଟିକାଲି ଆମର ଜିନିଷ ବିକ୍ରି ହେଇଯାଇଛି। ମେବି ଯେମିତି ପୁରୀ ଜିଲ୍ଲାରେ କହୁଥିଲେ ବହୁତ ଗୁଡ଼େ ଆମର POS ମେସିନ ଖରାପ ଅଛି, ତାର ଆମେ ବର୍ତ୍ତମାନ ଆଗ୍ରେସିଭଲି ତାକୁ ରିଜଲ୍ଭ କରିବା, ଯୋଉ ଆପଣଙ୍କ ଟେକ୍ନିକାଲ ଇସ୍ୟୁ ଯାହା ବି ଅଛି, ଆପଣ IT ରିଲେଟେଡ୍ ଇସ୍ୟୁ ହଉ ଅର୍ ମେସିନର ଟେକ୍ନିକାଲ ଇସ୍ୟୁ ହଉ, ତାକୁ ଆମକୁ ସଲ୍ଭ କରିବାକୁ ପଡିବ। ହେଲା ପରେ ଆମେ ଏଇ ଜିନିଷଟାକୁ ବର୍ତ୍ତମାନ ସଲ୍ଭ କରିପାରିବା, ଯୋଉଟା କି ବର୍ତ୍ତମାନ ନିଡ୍ ଚାଷୀମାନଙ୍କର ଅଛି, ଫର୍ଟିଲାଇଜର ରିକ୍ୱାରମେଣ୍ଟ ଅଛି, ଆମେ ଏଇ ଜିନିଷ ଦେଖିଲେ ଗୋଟେ ରିଟେଲ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଲା ପର୍ଯ୍ୟନ୍ତ ଏଗେନ୍ ତାର ଯୋଉ କହୁଥିଲେ ସୁଷମ ବଣ୍ଟନ, ଆପଣ କୋଉ ରିଟେଲ ଆଉଟଲେଟ କୁ କୋଉ ଡିଷ୍ଟ୍ରିକ୍ଟ, ଆମର ଡିଷ୍ଟ୍ରିକ୍ଟ ୱାଇଜ ବେସିକାଲି ଆଲୋକେସନ ହେଇଥାଏ, ସୋ କୋଉ ରିଟେଲର କୁ କେତେ କ୍ୱାଣ୍ଟିଟି ଆସିବା ଦରକାର, କୋଉ ଏରିଆରେ ଚାଷୀଙ୍କର କେତେ ରିକ୍ୱାରମେଣ୍ଟ ଅଛି, ସେ ଡାଟା ହୁଏ ତ ଆମ ପାଖରେ। ଓକେ ସେତ ମନରଲି ଆପଣଙ୍କ ଲାଷ୍ଟ ରିଆକ୍ସନ ରଖନ୍ତୁ, ଯେତିକି ସାର ଅଛି କିଭଳି ଭାବରେ ସୁଷମ ବଣ୍ଟନ ହେବା ଦରକାର ଏବଂ ସମସ୍ୟାର ସମାଧାନ ହେବା ଦରକାର, କ'ଣ କହିବେ ସରକାରଙ୍କୁ, ଆପଣଙ୍କ ଦାବି କୃଷିମନ୍ତ୍ରୀ ଶୁଣିବେ କି? ଆଜ୍ଞା ଦେଖନ୍ତୁ, ଆଉ କିଛି ଦିନ ପରେ ଚାଷବାସ କାମ ଯେଉଁ ସାର କାମ ସରିଯିବ, କିନ୍ତୁ ସଠିକ ଭାବରେ ଚାଷୀ ବର୍ତ୍ତମାନ ସାର ପାଇପାରିଲେ ନାହିଁ, ଏ ଗୋଟେ ବଡ଼ ଦୁଃଖଦାୟକ କଥା। ଆଉ ମୁଁ ଆଜି News18 ମାଧ୍ୟମରେ ଆଜି ମୁଁ ସରକାରକୁ ଚେତାବନୀ ଦେଉଛି, ଯେଉଁ ଜିନିଷ ଆଜି ଚାଷୀଙ୍କ ପାଇଁ ଯେ ଚାଷୀ ହନ୍ତହନ୍ତ ହେଉଛନ୍ତି, ନିଶ୍ଚିତ ଭାବରେ ଚାଷୀ ୟାପରେ କୃଷିମନ୍ତ୍ରୀକୁ ଘେରିବେ, ନବୀନ ପଟ୍ଟନାୟକ ଘେରିବେ, କ'ଣ ପାଇଁ ଆଜି ଆପଣ ଯଦି ୱାୱା ନେଉଛନ୍ତି, କ'ଣ ପାଇଁ ସାଧାରଣ ଚାଷୀଟିଏ ସାମାନ୍ୟ ସାର ପାଇପାରୁନାହିଁ। ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ତୀବ୍ରାକାର ହେବ, ଯେଉଁ ଚାଷୀମାନେ ଏଠି ସାରା ଓଡ଼ିଶାର ଚାଷୀମାନେ ଆପଣ ଦେଖିବେ, ଓଡ଼ିଶାର ଆପଣ ଖୋର୍ଦ୍ଧା ଜିଲ୍ଲା ହଉ, ପୁରୀ ଜିଲ୍ଲା ହଉ, ଆପଣ ଅନେକ ଜିଲ୍ଲା ଦେଖିବେ, ଜଗତସିଂହପୁର, ଯାଜପୁରଠୁ ନେଇ ପଶ୍ଚିମ ଓଡ଼ିଶା, ସମସ୍ତଙ୍କ ଗୋଟିଏ ବର୍ତ୍ତମାନ ବଡ଼ ବିଗ୍ ପ୍ରୋବ୍ଲେମ କହିବାକୁ ଗଲେ ସାର ହେଉଛି ଗୋଟେ ସବୁଠୁ ବିଗ୍ ପ୍ରୋବ୍ଲେମ। ସେ ଦେଖୁଛନ୍ତି ଆମେ ସୋସାଇଟିକୁ ଯେଉଁ ଜିନିଷ ପାଇବା କଥା ଯେତିକି ରେଟ୍ରେ, ତାଠୁ ପୁରା ଚଢ଼ା ରେଟ୍ରେ ମିଳୁଛି, ପୁରା କରାବଜାର ହେଉଛି, ସରକାର ଏ କରାବଜାର ସରକାର କ୍ରିଏଟ୍ କରୁଛି। ତ ୟାକୁ ନେଇକି ନିଶ୍ଚିତ ଭାବରେ ଆନ୍ଦୋଳନ ଜୋରଦାର ରହିବ, ଆଉ କୃଷିମନ୍ତ୍ରୀ ନିଶ୍ଚିତ ଭାବରେ ଚାଷୀ ତାଙ୍କ କୃଷିମନ୍ତ୍ରୀକୁ ଚାଷୀ ଘେରିବେ। ତ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ହେଉଛି, ରାଜ୍ୟରେ ସଙ୍କଟ କାହିଁକି, ଏବଂ ରାଜ୍ୟ ଯୋଗାଣ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଏ ଦିଗରେ ନିଶ୍ଚିତ ଭାବରେ ତଦାରଖ କରିବାର ଆବଶ୍ୟକତା ରହିଛି, ଏବଂ ଗୋଟେ ସୁଷମ ବଣ୍ଟନ କରିବାର ମଧ୍ୟ ଆବଶ୍ୟକତା ରହିଛି, ଯାହାଦ୍ୱାରା ଯେଉଁ ସାର ସଙ୍କଟ ଦେଖିବାକୁ ମିଳିଛି ସାରା ରାଜ୍ୟରେ, ତାହା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସମାଧାନ ହୋଇପାରିବ, ଏବଂ ଚାଷୀ ଆଖିରେ ବର୍ତ୍ତମାନ ସମୟରେ ଯେଉଁ ଲୁହ ଝରୁଛି ତାହା ନିଶ୍ଚିତ ଭାବରେ ଶୁଖିପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଧନ୍ୟବାଦ ଶ୍ରୀଯୁକ୍ତ ମନୋହର ଅଲ୍ଲୀ, ଏବଂ ଧନ୍ୟବାଦ ନବକିଶୋର, ଧନ୍ୟବାଦ ଦେବାଶିଷ ଏବଂ ସନ୍ତୋଷ ବାରିକ ଆମ ପ୍ରତିନିଧି ଥିଲେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ହେଉଛି ଆଲୋଚନାକୁ ଏଇଠି ରଖିବା, ନମସ୍କାର।